जगन्नाथ जय जय श्री जगन्नाथ जय जय श्री जगन्नाथ। प्रिय दर्शक बंधु, महाप्रभु सिंह द्वारु अरुण स्तंभ निकटर पतित पावन सामनु बड़ दाण्डर मध्यान समय जय जगन्नाथ टीवी चैनल माध्यम सीधा प्रसारण में निरवच्छिन्न भाव बिना विज्ञापन विरतीर भक्त अनुभूति कार्यक्रम को आपण मानक स्वागत। दर्शक बंधु, आपण मैंने दर्शन करुले दुर्गा माधवं बाहर विजय दर्शन नारायणी मंदिर को दुर्गा माधव जीवार दृश्य देखुले एवं ये हूँ शाक्त गुंडीचा जहा सारा जगतर श्रीक्षेत्र निरा परंपरा आम गहन अच्छा भक्त आसतु स्वागत करवा कौन रही अनुभूति अनुभवर कथा जाणी। जय जगन्नाथ टीवी की स्वागत सार ना कहे। जय जगन्नाथ, मो ना हूँ नृसिंह प्रसाद पाड़ी आलाखमुंडी रु मोर सिंह प्रसाद पाड़ी पालाखेमुंडी गजपति आज्ञा कौ साई मु रहे श्याम बिहार रे सेटा इलेक्ट्रिक घरडा कोडी रेल स्टेशन पाकरे मोर निज पैतृक गाँ हूँ विक्रमपुर गुणुपुर रायगढ़ जिला टिके आगु को हाँ मुझे घर करके मो शर घर ये तेणु मुझे घर करके गले पानी फेणी ग्लास देवे तो निश्चित भाव हाँ हाउ बहुत बहुत धन्यवाद। तबे कौन रही आज्ञा अनुभूति अनुभूति ठाकुर कृपारु मोर भाई ये सात वर्ष जज होता से ही समय मु बहुत थर बाहुड़ा दर्शन कर गत वर्ष यही वर्ष आम जा बद्रीनाथ केदारनाथ समस्त दर्शन करी आमर व्यवस्था होता गुंडीचा बेले थर देखापी किंतु सहीटा कौन से कारणवशत से जेहेतु कौन सी जगार रहा देने अन्न मान व्यवस्था है ठाकुर डाकरा नाला आई थर एवं डाकरा है तेना आसिक ठाकुर को दर्शन कर मंदर दुखने सुखने हानि कि महाप्रभु को अनुभव कर उदाहरण मोर पुअर झीर जिते बी जहाँ असुख हो ठाकुर को डाकि से शुणी झील भल अच्छी बाहरी पुह भल अच्छी ज्वईर भी चाकरी अच्छी बोर भी चाकरी अच्छी तो सब भौतिक संपत्ति परमार्थिक अनुभूति कौन आपन पाई परमार्थिक अनुभूति मोर जिते दिन कर्मबय जीवन से ठाकुर को मुत डाकि पारे जिते बड़े अवसर नी आज की एगार वर्ष ते से दिन तो जगन्नाथ शरण में पशिले और जगन्नाथ मत उद्धार कर रखी उद्धार आज पर्यंत बची जिन रखे जगन्नाथ तक ने मोर आशा सार कथा शुणिकी आज गोटे विराट बड़ सन्देह मो मनु दूर है आज्ञा सत कथ कहीं कहले बेले बेले मन हुआ बयस तो अच्छी कम तो करे अवसर कहीं दौरान बड़ बड़ नेता मंत्री सब बुढ़ा हो चल पारे एमती धरिकी नौते सी पी कम रत रे आम कहीं अवसर नबू कि सार आज गोटे भल कथा कहले जो कर्मरत से मुझसे कर्म को अग्रसर होती तेणु महाप्रभु को नाम नवा को टे डेरी होता मन पड़न से कर्म कहीं कर्म एणु कर्म को नमस्कार किंतु महाप्रभु यही अवसर दे भौतिक कर्म रु तु अवसर नहीं जा बर्तमान तू परमार्थिक कर्म लग जा तू मो सांगे भाव जोड़े ठाकुर जनान आ दुईट धाम रही दुईटा धाम मत करने को दिंतु मुझे आउ थे आसिक देखा करी से धाम गुड़िक है द्वारका एवं रामेश्वर से दुटा सरला आसिक पुणी आउ थे ठाकुर को दर्शन करता देवे अगणित जगन्नाथ प्रेमी मान समस्त कह जगन्नाथ होंगे परम ठाकुर आमर ठाकुर ओडिया ठाकुर एवं सबू ठाकुर ठाकुर तेणु तक आराधना कर। जय जगन्नाथ टीवी देखती सर प्रतिदिन देखे संध्या जेहेतु मुझे कुआडे बाहरी पारे तेणु प्रतिदिन आपण को देखा पाए एवं जय जगन्नाथ टीवी देखे संध्या पांचटू मोर जगन्नाथ टीवी आरंभ हुए संध्या सतटा पर्यंत महाप्रभु को चका आखिकी सदा बेले ध्यान रखतु कारण जो आप जो कर्म लिप्त रही बर्तमान केवल दर्शन तक कथा चिंतन तक कथा स्मरण से ही आनंद प्रदान कर दर्शन आपण जो आम पाच बहुत बहुत धन्यवाद। जय जगन्नाथ स्वागत करिबा आउ जने भक्त कौन रही अनुभूति आसतु जानवा। जय जगन्नाथ माँ ना कहल अर्चना राणी चौधरी अर्चना राणी चौधरी ब्रह्मपुर ब्रह्मपुर चौधरी संख्या अधिका जे चार दोर ना चारिपटिया माँ ब्रह्मपुर कौटी घर गेट बजार मुक्ति पथ साई गेट बजार मुक्ति पथ साई एटी मुकुंद आसी मुक्ति ददाती मुकुंद हाउ कौन अनुभूति रही गोटे छोटिया अनुभूति अच्छी
जे गणेश पूजा गला वर्ष आम गणेश मेड़ देखिक फेरुलु गोटे गाड़ी मानने आम जो गाड़ी चलाउलु गोटे गाड़ी आग सामना पलि आसला गाड़ी बहुत डेथ स्लोर अच्छी तो सी जो पलि आसला ना तीन पट जाक जी जार अलग अलग है कि जगन्नाथ पाखे डाकि ठाकुर आम तीन जन को जब आप रक्षा करेंगे निश्चय आसिक दर्शन करूँ तो ठाकुर आमको बचेगले स्वामी आ मो पु को गोटे कथा बास्तव में गाई गोरु सहित आकस्मिक दुर्घटना बहुत कम हुए मेडिकल आग सामना थी सिटी हॉस्पिटल तो सांग सांगे से मुहरे पा छी नहीं आमको जॉइन कले इंजेक्शन मेडिसन औषध दे बेस कि चेंज जोड़ेनि छुआर तो किसी भी विशेष मोर ही मो स्वामी रही गाई कौन एम अचानक गाई दे पड़ा सान हाँ कि गाई षंड एम सहित टे दुर्घटना कम हुए बेस कि दुर्घटना कुकुर से मैंने कौन हूँ ना से हटात एम पशि आसते कितने समय खराब पड़े गाई बलद षंड एम सहित गोटे आकस्मिक दुर्घटना हो जाए कि विशेषकर जदि गाड़ी स्लो थाए आप गाई षंड दुर्घटन एत क्षति हुए कारण से कह गोमाता से कह अनिष्ट चिंता कैनि कुकुर तो तार निजर बुद्धिनता से सीधा साल पशी आसे कौन वार्ता देव गणित जगन्नाथ जय जगन्नाथ समस्त को मंगल करूँ जगत रू भी कल्याण कर ठाकुर भी मुझे बाहुडा दिने जगह को दर्शन करनिटा तीस पहुँचल भाविलु दर्शन करूँ से दिन पाँचटा बेलू रथ जा आरंभ होता भाई भाउज मो झारी मो स्वामी मु मो पु कि ठाकुर एमती गोटे लीला जे स्वामी आ छुआ एत भिड़े भी मानने स्वामी बेहोश हो तले पड़गले कि समय पर ठाकुर एमती आशीर्वाद रू पाफा छिंचिक से होश को आसिले आ जगह को से थोर बहुत भलर दर्शन कलु एमती कि छोटर एत बड़ होगा पर्यटन मुझ दर्शन करी समस्त गोटे पाँच सात थर दर्शन कलु फेरे जय जगन्नाथ टीवी देख सबुदिन देखे सकाल पाँचटू लगे देखे नौटा जी फेर सन्ध्याल टे देखे सका बारटा टाइम देखिपारे छुआ स्कूल आसे सोई था तो बहुत बहुत धन्यवाद जय जगन्नाथ स्वागत करिबा आउ जने भक्त आम गहन रे जय जगन्नाथ टीवी के स्वागत कौन रही अनुभूति आसंतु जानिबा जय जगन्नाथ जय जगन्नाथ स्मृति रंजन साहू भल नाटे श्रुति श्रुति पर स्मृति स्मृति पर पुराण इतिहास कथा जहाँ को आम गुरु वंदन पाठ करे कौन श्रुति स्मृति पुराण आलयम करुणालयम भल कथा आगे जीवानी पुणी गुरु वंदन मध्यान समय अनुभूति कार्यक्रम कौटन मुझ कटक आसी घर हूँ जाजपुर टाउन तो कटक बापा रोचा पाखापाखि 25-27 वर्ष हो गला तो आम कटक ही बढ़ी आसू आम जाजपुर कटक केट जाजपुर केर रोड जंक्शन हाँ अपने टाउन रे जना भी पड़ूनी कौटी कटक सरला कौटी जाजपुर आरंभ हो भल ना टे स्मृति रंजन बाबा कौन रही अनुभूति कह जगन्नाथ अनुभूति तो प्रति मोमेंट रे ही आम बंची आसीचु अनुभूति तो अनेक अच्छी मध्य गोटे कह जितेबाला कोरोना स्टार्ट से बहुत असुविधा पड़ जाइली मुझ पुणे रुहे जब कै कोरोनापाई भारी असुविधा टिकेट फिकेट मिलबार बहुत मुस्किल थी घर को आसबि केमती कौन एसबू जिन भावी एनी हाउ मुझ पड़ी आसली घर को बहुत परिश्रम पर जगन्नाथ का ना आनी प्रति क्षण जगन्नाथ का ना नहीं पड़ी आसली घर को तो तापर सेप्टेम्बर मस जो पिक रे चली कोरोना से बोर देह टे खराब बो हूँ डायबिटीज पेसेंट तार देह टे खराब सी तीन चार थर ऑपरेशन हो सारी मुझ कौन करी से कौ डॉक्टर भी देखु ना बहुत रेस्ट्रिक्शन थी कोरोना टेस्ट कर ये कर सी कर से किसी मुंडे किसी पशु ना तो तापर मुझे प्रभु आपण रक्षा करेंगे आउ जानी किसी तो तापर ठाकुर डाकिली आम डॉक्टर जन देखुले जयंत पंडा ताको पाखु नहीं देखेली तो मेडिसिन खाइला खाइला पुणी तीय आउ सीरीयस होगा तो भाविली असुविधा एमती कहीं हो तो पुणी आउ थे नहीं पड़े से कह आडमिट कर तो आडमिट कर बोले मुझे भाविली ना जी आडमिट कर आहरी किसी क्षति हो पाए तो मे बी भगवान को डाकिली भगवान बाट देखे मेडिसीन दे कह मेडिसीन ठीक हो तो जगन्नाथ ना नहीं सीट मुझे रिटर्न पड़े आसली मेडिसीन खाइलापर तापरठू आम घर समस्त ज्वर थंडा गई जहाँ भी तो मेडिसीन जेहेतु आम रेफर कलु तो ठाकुर ना नहीं ठाकुर पारि करदे यहाँ गोटे अनुभूति थी अनुभूति अनेक प्रकार अच्छी बट अनुभूति तो अनेक महाप्रभु होती अनुभवर ठाकुर कौन बार्ता देवे अगणित जगन्नाथ प्रेमी बार्ता देवी यही मुझ आगु सब नॉनवेज खाऊ
ଖରାପ ମାନେ ମାନେ ଖରାପ ମାନେ ଲାଇକ୍ ଲାଙ୍ଗୁଏଜ୍ ଫାଙ୍ଗୁଏଜ୍ଟା ୟୁଜ୍ କରିବେ ଏସବୁ ଜିନିଷ କରିବା ତ ଯେବେଠୁ 2024 ଷ୍ଟାର୍ଟ ହେଲା ସେବେଠୁ ପୁରା ମୋ ଲାଇଫ୍ ମୋର ଚେଞ୍ଜେସ୍ ନୋ ନନ୍ଭେଜ୍ ନଥିଂ ପୁରା ବର୍ତ୍ତମାନ ଗୀତା ପଢ଼ୁଛି ଶ୍ରୀକୃଷ୍ଣଙ୍କ ବହି ପଢ଼ୁଛି ନାମ ଜପ କରୁଛି ଏବେ ଭଗବାନଙ୍କର ସେଇ ବୋଧେ ଡୋରି ଥିଲା ପ୍ରତି ଚାରି ବର୍ଷ ପ୍ରତି ବର୍ଷରେ ମୁଁ ଚାରି ପାଞ୍ଚ ଥର ଭଗବାନ ପାଖକୁ ଆସେ ଯେତେବେଳେ ପୁଣ୍ୟ ରେଡ଼ିଓ ଜଗନ୍ନାଥ ଟିଭି ମୁଁ ଦେଖେ କିନ୍ତୁ କେଉଁଥିରେ ଦେଖିବି ତ ମୋବାଇଲ ହିଁ ବେଷ୍ଟ ଅପସନ୍ ତ ଯେତେବେଳେ କାମ ବି କରେ ମୋବାଇଲ ପାଖରେ ଥିବ ଜଗନ୍ନାଥ ଟିଭି ଚାଲିଥିବ ନୀଳ ଚକ୍ରକୁ ଦେଖିକି ମୋତେ ଆନନ୍ଦ ମିଳେ ଗୋଟେ ଗୋଟେ ଦେହର ଗୋଟେ ଶିହରଣ ସୃଷ୍ଟି ହେଇଯାଏ ସେ ଗୋଟେ ଅନୁଭବଟା ଅତି ଅତରର ଗୋଟେ ଅନୁଭବ ଥାଏ ତ ସେତିକି ଭଗବାନ ଏତିକି ଭାବେ ରଖିଥାନ୍ତୁ ସବୁଦିନ ଏମିତି ଡାକୁଥାନ୍ତି ତାଙ୍କ ପାଖକୁ ଆଉ କିଛି ଚାହେଁନି ମୁଁ ଆଉ ମୋ ବାପା ମାଆଙ୍କୁ ମୋ ଫ୍ୟାମିଲିକି ତା ଘଣ୍ଟ ଗୋଟେ ରଖିଥାନ୍ତୁ ଆଉ କିଛି ମୋ ଦରକାର ନାହିଁ ଲାଇଫରେ ମୋ ପାଇଁ ଟିକେ ଡାକି ଦିଅ ଘଣ୍ଟ ଗୋଟେ ଆପଣ ତ ଆପଣଙ୍କୁ ସବୁବେଳେ ଆମେ ଦେଖୁ ହଉ ସମସ୍ତଙ୍କୁ ଘଣ୍ଟ ଗୋଡ଼େ ମୁଁ ତ ତା ଭିତରେ ଖାଲି କହିଦେଲି ଆଉ ସମସ୍ତଙ୍କୁ ମହାପ୍ରଭୁ ସୁସ୍ଥ ରଖନ୍ତୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ସାର୍ ନାଁ କହିବେ ମୋ ନାଁ ସୀମାଞ୍ଚଳ ଚୌଧୁରୀ ଭଞ୍ଜନଗର ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜାଗା ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପାନ୍ଥ ପଥେ ହୃଷ୍ଟ ମନା ବିଲେ ବୋଲେ ଚଷା ଅନ୍ତ ପୁରେ ଯୋଷା ନୃତ୍ୟାଙ୍ଗନେ ବାରାଙ୍ଗନା କେତେ ସତରେ ମାନେ ବୀର ପ୍ରସବିନୀ କବିମାନଙ୍କୁ ମା ଜନ୍ମ ଦେଇଥିଲା ବୋଧ ହୁଏ ଏବେ ମା ଧରିତ୍ରୀ ମାତା ଆମର ଉତ୍କଳ ମାତା ବୁଢ଼ୀ ହେଇଗଲାଣି ଆଉ ଏଭଳି ବୀର ପ୍ରସବିନୀ ହେଇପାରୁନି ସେ କବିମାନଙ୍କୁ ମାନେ ସେ ଆଉ ଜନ୍ମ ଦେଇପାରୁନି ଯାହାକି ଉତ୍କଳ ଘଣ୍ଟ ଯଦୁମଣି ହେଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଲେ କବି ସୂର୍ଯ୍ୟ ବଳଦେବ ରଥ ହେଲେ ଏମାନେ ସବୁ ଏବେ ମାନେ ଇତିହାସ ଝୁରୁଛି ତେବେ ସାର୍ କ'ଣ ରହିଛି ଅନୁଭୂତି ମୋର ଗୋଟେ ଅନୁଭୂତି 2022 ମୋର ତିନିଟା ପୁଅ ମଝିଆ ପୁଅଟା ପୁରୀ ଆସିକି ବାହାରିଲା କିନ୍ତୁ ମନା କଲୁ ଏତେବେଳୁ ଆଜ୍ଞା ଗୁଣ୍ଡିଚା ଯାତ୍ରା ବାହୁଡ଼ା ହେଉଥିଲା ମୁଁ ନାଇଁରେ ଯାଆନା ନାଇଁରେ ଯାଆନା ସେ ମେଡ଼ୁଆରେ ହେଇକି ପଳେଇଲା ଗୋଟେ ଜାଗାକୁ ଦେଖିବାକୁ ପାଇଲିପଡ଼ା ହେଲି ଗୋଟେ ଗାଙ୍ଗପୁର ସେଇଠି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଜଗନ୍ନାଥକୁ ଡାକିକିରି ତାର ଗୋଡ଼ ହାତ ଛିଡ଼ି ଯାଇଥିଲା ଆଉ ଥରେ ତାର ଆସିବି ବୋଲି କହିଲା ଆସିଲା ଏଠି ଗୋଟେ ଅନୁଭୂତି ଆଉ କ'ଣ କହିବା ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ ଦେଖୁଛି ଆପଣଙ୍କୁ ଦେଖୁଛି ସବୁ ଆମକୁ ଦେଖନ୍ତୁ ଦେଖନ୍ତୁ ତ ଚକା ଆଖିକି ଦେଖନ୍ତୁ ଦେଖନ୍ତୁ ତ ବଡ଼ ଦେଉଳକୁ ଦେଖନ୍ତୁ ଦେଖନ୍ତୁ ତ ପତିତ ପାବନ ମାନଙ୍କୁ ଦେଖନ୍ତୁ ଦେଖନ୍ତୁ ତ ସିଂହଦ୍ୱାରକୁ ଦେଖନ୍ତୁ ୟାକୁ ଦେଖିଲେ ଆନନ୍ଦ ଅଛି ଆମେ ଆଜି ଅଛୁ କାଲି ନଥିବୁ ଏ ସଂସାର ଈଶ୍ୱର ଏ ତ ନଶ୍ୱର ଦେହ ଆଜି ଅଛି କାଲିକି ଥିବ ମହାପ୍ରଭୁ ଥିବେ ତାଙ୍କୁ ଦେଖିକି ଆନନ୍ଦ ଉପଲବ୍ଧି କରନ୍ତୁ କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ଆଉ ଗୋଟେ ମୋର ନାତିଟେ ହେଇଛି ଆସିଛି ଭଗବାନ କ'ଣ କଲେ ତାର ଆଖିଟା ଟିକେ ଟିକେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ସମସ୍ତେ ଜଗନ୍ନାଥ ମହାପ୍ରଭୁ ଆସୁଥିବ ସମସ୍ତେ ଧ୍ୟାନ କରୁଥିବ ଆଉ କ'ଣ କହିବେ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ବିକାଶ ସିଂ ଠାକୁର ଛତିଶଗଡ଼ ରାୟଗଡ଼ ମେର ଜିଲ୍ଲା ହେଲା କ୍ୟା ନାମ ହେ ବିକାଶ ସିଂ ଠାକୁର ବିକାଶ ସିଂ ଠାକୁର ଛତିଶଗଡ଼ ସେ अच्छा इससे पहले कब आए थे पहले बार आए मैं 17 साल से आ रहा हूँ यहाँ और मेरे मम्मी पापा और मेरा परिवार विगत 30 सालों से आ रहे हैं यहाँ क्या हर साल आ रहे हो हर साल आ रहे हैं क्यों ऐसे क्या लग गया महाप्रभु जी के डोरी आप हर साल ही आ रहे हो हम लोग चार भाई हैं और चारों भाई में दो भाई जुड़वा हैं सबसे बड़े हैं और तीसरे नंबर के भैया नेता हैं और मैं कलाकार हूँ छत्तीसगढ़ का छोटा सा तो पहली बार हमारे सेकंड नंबर वाले भैया यहाँ आए जगन्नाथ मंदिर उनकी यानी उनका पहले शादी हुआ तो उनके बच्चा नहीं हो रहा था तो वो यहाँ आए मन्नत करके गए और उनकी शादी हो गई थी 7 सालों से लेकिन बच्चा नहीं हो रहा था और बच्चा भी हुआ तो ऐसा हुआ कि बच्ची 200 या 250 मतलब मैं ज़्यादा बोल दे रहा हूँ 70 ग्राम या 80 ग्राम की हुई होगी वो बच्ची छोटी सी वो हुई और हमारे 5 पीढ़ी में पहली बार कोई लड़की आई हम लोग पूरे लड़के हैं हमारे यहाँ पहली बार कोई लड़की आई बच्ची तो ये प्रभु अब सुभद्रा मैया को भेज दिए या जैसा भी तो यही उस दिन से हम लोग वो कर लिए थे कि अब यहाँ आना है जगन्नाथ मंदिर कितने साल के बाद बच्ची हुआ मंदिर में आने के शादी के कितने साल के बाद आप मंदिर आए और उसके कितने साल के बाद बच्ची हम लोग 6 साल बाद मंदिर आए शादी हुए 6 साल हो गया था 7वें साल में बच्ची हुई हमारे यहाँ महाप्रभु जी के ही इच्छा थी एक बार आए और मेरे दर्शन करे और उसके बाद इसका गोद भर जाए है ना चलो अच्छी बात है अच्छा जितने जगन्नाथ प्रेमी है जो लोग आपको भी देख रहे हैं उन लोगों के लिए क्या मैसेज देना चाहोगे मैं मैसेज तो ये देना चाहूंगा भारत में भक्ति की कमी नहीं है पूरे भारत में और
मानो तो भक्ति है फिर पत्थर में ही वही वाला बात है, मैं क्या बोलूँगा। तो आप लोग जाइए पूरे भारत में घूमने, जहाँ जहाँ भी भक्ति है, जगन्नाथ प्रभु तो हैं, चारों धाम में एक धाम है। इनको बोला जाता है कि कभी अन्न खाली नहीं होता, और वाकई में अन्न खाली नहीं होता। अब तो मैं नया बात ये सुना कि अब गोद भी भर जाता है। बहुत बहुत धन्यवाद, जय जगन्नाथ। बहुत सुंदर कथा कहिले अपन माने देखिबे, भारत में गंगा का पानी, राम कहानी, गीता का बानी, ये तीनोटी जिनिष सारा भारत वर्ष नुहे सारा जगत रे। स्वागत करिबा आउ जने भक्त, जय जगन्नाथ टीवी के स्वागत। जय जगन्नाथ। माँ देखे आसिले, हाँ ना कहतु माँ। मो ना अन्नपूर्णा बेहरा, मो विशाखापट्टनम रहउछि, किंतु भुवनेश्वर आसु माँ घर। भुवनेश्वर घर विशाखापट्टनम रहउछन्दे वाइजाग रे। अच्छा हाउ, माँ नाटी बढ़िया नाटी अन्नपूर्णा। हाँ आम अन्नपूर्णा पाखे पचारे आम देवल अन्नपूर्णा अच्छा साक्षात। अच्छा हाउ माँ कौन अनुभूति अच्छे? मोर गोटे बहुत मोर गोटे बहुत बड़ा असुविधा पड़ा। मोदे पाँच वर्ष तले, आज पाँच वर्ष चल से दशमी ये दशहर से पाँच पूरब मो स्वामी ईगले बोले कथा सेत कथा कहूँ ताकू लास्ट मोमेंट रे आमको जना पड़ा किडनी खराब होलिकी सेत जानू लोकंर प्रथम जना पड़े बांति फांति केमती फुली फुली जी एमती सब कितर सेमती किसी सिमटम नाला से हटात रे लास्ट 80-90% खराब है आमको जना पड़ा हेल्ले से आम पुअर बाहर आज्ञा हबार से सब टेस्ट फेस्ट कर पिला आसे बाहर है सी कि सब कम सब करे एका एका सब जाक पिला तो दूर थे यूएसरे पुओ रोला झील हूँ यूरोप्रे रोला बोली कथ कहीं पाखे नए मो शाशु मो स्वामी रोलू सी सब देखभाल कले से देहर खराब रहे कि जानी ना से डिजा अच्छी बोलिकी एमती है कि पुआ बाहर भी आज्ञा भल रहीगला ठीक पुआ बाहर सरला से कौन पूरा डाल होगा एमती आउ एक्टिव है कि नहीं पाने पलैले सब थिला भी थिला टेस्ट फेस्ट कले कि रिपोर्ट आसा पूर्व पिलाने सब छुट्टी सरला से पलैते बोली कथ लास्ट जना पड़ा एमती है पुओ आउ थे व्यस्त हो जाकर से डक्टर सागर कथबार्ता होकर सी कौन कहे आम डक्टर पाक जाऊल चेकअप आउर गलु जना जो पड़ा गलु कि सी जाणी नाँगर से बोलिकी एमती है आज्ञा लास्ट से डक्टर कौन कहे मो स्वामी को मुँह नहीं जाऊ तो सी कहे ना दिजन जा पूरा डरला भाया आम टे थार कौन होकर किसी जना एमती है कि सी कहे मुझे लास्ट कह नाई नहीं आज्ञा बाहर समस्त आसते गहली पहली होता घर आने पलैला पर कौन कि पूरा डाल कौन आगे होती सी कहले सब शुणी हेल्ले पुओ कौटी अच्छे मुझे यूज कले से पुओ सागर कथबार्ता हेले बोली कथ पुओ को सांगे सांगे कहे ना आंके एकुटिया रेल पारे तुमको लोक साहय दरकार आपको कहली गोटे मसपे औषध लिखी दिखे भुवनेश्वर नहीं कि जी हेरी भुवनेश्वर आम समस्त अच्छा सी कहे भुवनेश्वर ना शुणी सी कहे ना नहीं मुझे डक्टर को रिफर कले बोली कथ से डक्टर पाक को आम भुवनेश्वर पलि आसलु तापर आम कनफर्म यहीटा बोलिए जना पड़ा बोली कथ एमती बोलिकी से जा हूँ सात मस खंड सी ट्रिटमेंट कले तापर सी टी भल है मुझे वाइजाग कथ नहींगल से भी ट्रिटमेंट चलना ए भितर आज्ञा शाशुंर वर्षिका वाइजा पूरी करवाई आम आसलु आउ थे दिन जाए मिसिकी कि फनी हबर से पार्लानी भुवनेश्वर बिंदु सार मंदिर करदेलु ए भितर आज्ञा से आउ थे क्लाइमेट चेंज भी कौन ना आउ थे पूरा आउ थे आरंभ को आउ थे पलि आसे से विक हो जामती आउ थे होगले बोली कथ सी लास्ट चलीगले चलीगला पुआ दस दिन में मानने पांचटा दिन अच्छी बाबा देखिए तरह आसवापी सी देख ला हटात ये होगा एमती अक्टोबर पाँच रे अक्टोबर दस रे आसब मुझे कौन करी किसी बुझीपारे ये समस्ते अच्छा माँ भाई कौन बार्ता देवे अगणित जगन्नाथ प्रेमी मान मत से समय भगवान कहे आपको रखा को कमी पड़ से भगवान मुझे डाक तक पछपटे ठीक आज्ञा जगन्नाथ बड़ बड़ फोटोर क्यालेंडर गोटे माँ का घर अच्छी से ठीक सामना को दिशुची बोली कथ मुझे कहली हे प्रभु एब तो ये अन्या आम पर कल पुओ आसवाक बाप बो को भेट हो पार्लानी कि पिलाटा न आसिले मुझे केमती नहीं जावाक हम ए समस्ते नहीं जावा पिला आसा बेलू हमने बोली कहते मुझे कौन करी हाथ में जो कथा करता कर देखा ही पारे आपत केमती अन्याय कर भावनी मुझे फोटोटा को देखिकी आज्ञा खाली मन मन खाली सेमती खाली व्यस्त हो जाए खाली आपत विश्वास करेंगे मुझे सेमती भावापर पिला किसी मिलून से भुवनेश्वर एका से कैसे डक्टर के बुझाई सारे रखापी बोलिकी समस्ते नाई नहीं से घरे तो रखा सुविधा हेनी बोली कहते खाली देख ला बेलू आज्ञा मुझे जिते बमी भाविली से आपड़ विश्वास करें भगवान से सतकोश बाटर पिला थी केमी भगवान जनइले कि चेन्नईर गोटे लोक द्वारा जना पड़ा जी प्राइवेट छः नंबर हस्पिटाल रखुच्च
ସେଠି ହସ୍ପିଟାଲରେ ରଖିବେନି କିନ୍ତୁ ପ୍ରାଇଭେଟରେ ସେସବୁ ଇକ୍ୱିପମେଣ୍ଟ ଥାଇକିରି ଗୋଟେ ରଖିଛନ୍ତି ବୋଲି କଥା ଆଜ୍ଞା, ସେଇ ଗାଡ଼ିରେ ରଖା ହେବ ବୋଲିକିରି ଆପଣ ବିଶ୍ୱାସ କରିବେନି, ସେଥିରେ ତାଙ୍କୁ ରଖା ହେଲା, ପିଲାମାନେ ସବୁ ଆସିଲେ, ତାପରେ ଆଜ୍ଞା ତାଙ୍କର ସବୁ କାମ ଭଲରେ ଭଲରେ ଏଇ ଶ୍ରୀକ୍ଷେତ୍ରରେ ହିଁ କରିକିରି ସବୁ ଠିକ୍ଠାକ୍ ହେଲା। ମୋତେ ସେଇଟା ବଡ଼ ଅସମୟରେ ଗୋଟେ ସେ ସାହାଯ୍ୟ କରିଛନ୍ତି ବୋଲି କଥା ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ? ଦୁଃଶାସନ ରଣା। ଦୁଃଶାସନ ରଣା। ଦୁଃଶାସନ ରଣା, ମୁଁ ଯାଉଛି ଘରକୁ। ଆଏ ସିଏ ତ ଦ୍ରୌପଦୀର ବସ୍ତ୍ର ଭିଡ଼ି ଦେଇଥିଲେ, ମୋ ସାର୍ଟ ଫାର୍ଟ ଭିଡ଼ି ଦେବେ ଯଦି, ମୁଁ ଆଉ ଏଠି କ'ଣ ଠିଆ କରିବି? ସାର୍ ବଢ଼ିଆ ନାଁଟି ଆପଣଙ୍କର, କିନ୍ତୁ ଭାବି ନାହିଁ, କିନ୍ତୁ ଦୁଃଶାସନ ସିନା ମାନେ ସାହସରେ ବହୁ ଆଗରେ, ସେଇଥିପାଇଁ ଲୋକ ଦୁଃଶାସନ ଦୁର୍ଯ୍ୟୋଧନ ରଖୁଛନ୍ତି, ରାବଣ ରଖୁନାହାନ୍ତି କିଏ, କୁମ୍ଭକର୍ଣ୍ଣ ରାବଣ ଏସବୁ। ହଉ ତେବେ କେଉଁଠୁ ଆସିଛନ୍ତି ସାର୍? ଫତେଗଡ଼ ମଠ। ଫତେଗଡ଼ ମଠ, ଫତେଗଡ଼ରୁ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ପୁଅ ବିଷୟରେ? ଅନୁଭୂତି କ'ଣ ରହିଛି ଆପଣ ଅନୁଭବର କଥା କୁହନ୍ତୁ। ହଁ ପୁଅଙ୍କର ଅନୁଭୂତି ଅଛି। ପୁଅ ମାନେ ସିଏ ଯେଉଁ ଅନ୍ଧ ପିଲାଟା ସେ ହେଇଗଲା, ଏଇ 5-6 ବର୍ଷ ଅନ୍ଧ ହେଇଗଲା। ମୋର କହିବାର କଥା କ'ଣ, ତାକୁ ବିଡ଼ାନ ଆସି ନେଇଥିଲି ଛୁଆବେଳେ, 10-11 ବର୍ଷରେ ହେଇଥିଲା, 10-11 ବର୍ଷ ହେଇଥିଲା। ସେଇଠୁ ତାକୁ ନିଶା ତାର ଯେତିକି ପାୱାରଟା ଥିଲା, ଡକ୍ଟର ସବୁ ଲେନ୍ସ ପକେଇଲା, କହିଲେ ଯେତିକି ପାୱାର ଅଛି ଭବିଷ୍ୟତରେ ସେ ଅଦୃଶ୍ୟ ହେବନି, ଏଇଆ ତାକୁ ପାଠ ପଢ଼ିବନି, ଆଉ ଟିଭି ଦେଖେଇବନି କି ମୋବାଇଲ ଫୋବାଇଲ ଦେଖେଇବନି। ସେ ସବୁ ଆମ କଥା ନ ମାନିକି ସେଠୁ ଛୁଆ ଯେଉଁ ଟିଭି ଫିଭି ଆଗରେ ସବୁ ଅନ୍ୟଆଡ଼େ ଲୁଚିକି ଦେଖିଲା, ମୋବାଇଲ ଦେଖିଲା, ଆଉ ନାଟ ଦେଖିବାକୁ ଗଲା, ଯାହା କଥା ମାରିଲାନି, ଏଇ 5-6 ବର୍ଷରେ ଅନ୍ଧ ହେଇଗଲା। ସେଇ ଯେଉଁଟେ ମନ ଦୁଃଖ ରହିଛି କ'ଣ, ଆଉ ଆମେ ଥବା ଯାଏଁ ତ ସିଏ ତାକୁ ଚଳେଇ ନେବୁନି ଆଉ ତାକୁ। ମୁଁ କିଛି ବୁଝିପାରୁନି, ଏତେ କଥା ହେଲା ଅଥଚ ଆପଣ ମହାପ୍ରଭୁଙ୍କୁ କ'ଣ କହିଲେ? ମହାପ୍ରଭୁ କ'ଣ ଆପଣଙ୍କର କଥା ଶୁଣିଲେ, ଡାକ ଶୁଣିଲେ? ନାଇଁ ନାଇଁ, ମହାପ୍ରଭୁ ଡାକ ଶୁଣିଛନ୍ତି କ'ଣ, ଏ 5-6 ମାସରେ ସେ ପିଲା ଅନ୍ଧ ହେଇଗଲା, ଆଗରୁ ଦେଖାଯାଉଥିଲା। ମୁଁ କହିବା କଥା, ମୁଁ କହିବା କଥା ମହାପ୍ରଭୁ କାହିଁ ସେ ପିଲାଟାକୁ ତା'ର କେଉଁ କର୍ମଫଳ ଅଛି ବୋଲି ତାକୁ ଅନ୍ଧ କରିଦେଲା ନା? ଆଉ ଯେହେତୁ ବାପା ମାଆ କଥା ମାନିଲା ନାହିଁ, ତାକୁ ଯେଉଁ ବିଡ଼ା ନାସେ ଯେଉଁ ଲେସ୍ ତା ଆଖିରେ ଆମେ ପକେଇଥିଲୁ, ଡକ୍ଟର କହିଥିଲେ ତା'ର ଯେତିକି ପାୱାର ଅଛି। କେତେ ଦିନ ପର୍ଯ୍ୟନ୍ତ ସେ ଦେଖିପାରିଲା? ସେ 5-6 ବର୍ଷ ହେଲା ଅଦୃଶ୍ୟ ହେଇଗଲା ଆମ ବାପା ମରିବା ପରେ। ତାକୁ ଡକ୍ଟର କହିଥିଲେ ତା'ର ଯେତିକି ପାୱାର ଅଛି ସେ ଅଦୃଶ୍ୟ ଅଦୃଶ୍ୟ ହେଇନଥାନ୍ତା। ଡକ୍ଟର କେବେ କହିଥିଲେ? ଡକ୍ଟର କହିଥିଲେ ତାକୁ ଯେତେବେଳେ 10-11 ବର୍ଷ ହେଇଥିଲା, ପିଲାକୁ ଯେତେବେଳେ 10-11 ବର୍ଷ ହେଇଥିଲା, ତାପରେ ସେ କହିଲେ ଯେ ଟିଭି ଦେଖେଇବନି, ପଢ଼ାପଢ଼ି କରେଇବନି, ସେମିତି କେତେ ବର୍ଷ ପର୍ଯ୍ୟନ୍ତ ସେମିତି ଠିକ୍ଠାକ୍ ରହିଲା? ତାର ରହିଲା ପା ମାନେ 11ରୁ ରହିଲା 20 ବର୍ଷ ଯାଏଁ, 20 ବର୍ଷ ପର୍ଯ୍ୟନ୍ତ ଠିକ୍ଠାକ୍ ରହିଲା। ତାପରେ ସେ ଟିଭି ବି ଦେଖା ଦେଖି ଯାତ୍ରା ଏସବୁ ଯିବା ଆସିବା କଲା, ଆଉ କ'ଣ ଏଇ ମାନିଲାନି? ମୋବାଇଲ ସବୁ ଦେଖେଇଦେଲେ, କହିଲେ ତୋ ବାପା ତତେ ମିଛରେ କହୁଛି, ତୋର ତ ଲେନ୍ସ ପଡ଼ିଛି, ଆଉ କ'ଣ ଆଉ ଅଦୃଶ୍ୟ ହବ। ଆଉ ସେ ଯେତେବେଳେ IPL ଖେଳ ହେଲା, ଆମ ଘରେ ନଥିବ, ଅନ୍ୟ ଟିଭି ଆଗରେ ବସି ଦେଖିଲା, ମୋବାଇଲ ଦେଖିଲା, ଇଆଡ଼େ ସିଆଡ଼େ ଯାହା ମାନିଲା ନାହିଁ, ସେଇଟା ଗୋଟେ ମନ ଦୁଃଖ ଯଦି ଗୋଟେ। ଏବେ ଆଉ ମନ ଦୁଃଖ କ'ଣ କରୁଛନ୍ତି, ଯାଇକି ସେଇ ମହାପ୍ରଭୁଙ୍କୁ କୁହନ୍ତୁ, ସେ ଯାହା ତାର ବାଟ ବାହାର କରିବ ଆଉ କ'ଣ। ହଉ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, କ'ଣ ରହିଛି ଆସନ୍ତୁ ଜାଣିବା ଅନୁଭୂତି। ଜୟ ଜଗନ୍ନାଥ। ନାଁ କହିଲେ? ମୋ ନାଁ ଶ୍ରୀ ପୁରୁଷୋତ୍ତମ ସାହୁ, ମୁଁ ଆସିଛି ମା ତାରିଣୀଙ୍କ ପୀଠ କେନ୍ଦୁଝରରୁ। କେଉଁଝର ତାରିଣୀଙ୍କ ପୀଠ ମା, ହଉ କ'ଣ ରହିଛି ଅନୁଭୂତି? ଅନୁଭୂତି ତ ଅନେକ ରହିଛି, ସେ କାଳିଆର କରୁଣା ବା କାଳିଆର ଲୀଳା କ'ଣ କହିବି, ତାଙ୍କୁ ଯେତେବେଳେ ଡାକିବି ସେ ସବୁବେଳେ ଶୁଣିପାରିଛନ୍ତି ମୋ କଥା, ମୁଁ ତାଙ୍କର ଅନୁଭୂତି ଆଉ କ'ଣ କହିବି। ସେ ତ ଅନ୍ତର୍ଯ୍ୟମୀ ପୁରୁଷ, ସବୁବେଳେ ଅନ୍ତର କଥା ବୁଝିପାରନ୍ତି। ଆପଣଙ୍କର ଅନ୍ତର କଥା କ'ଣ ବୁଝିଲେ? ମୁଁ ଯେତେବେଳେ ଡାକିଛି ସେ ମୋ କଥା ସବୁବେଳେ ଶୁଣୁଛନ୍ତି। କେତେବେଳେ ଆପଣ ଡାକିଥିଲେ ଆଉ କେତେବେଳେ ସେ ଶୁଣି? ଯାହା ବି ଯେକୌଣସି ସମୟରେ ଡାକିଛି ସେ ମୋ କଥା ଶୁଣୁ, ଯେତେବେଳେ ଯେକୌଣସି ସମୟରେ ଆପଣ ଡାକିଛନ୍ତି ସେ ଶୁଣୁଛନ୍ତି। ଗୋଟେ କାମ କରିବା ଆଜ୍ଞା, ଆପଣ 2-4 ଜଣ ମୋ ସାଙ୍ଗରେ ଆସନ୍ତୁ, ଯାଇ ପଚାରିବା ତାଙ୍କୁ, ମୁଁ ଏକୁଟିଆ ଗଲେ ମୋତେ ଗାଲେଇକିରି ଆଡ଼ୁସଡ଼ୁ କରିଦେବେ, ଇଏ ସାର୍ଙ୍କୁ ଭାଇ ମାନେ ଇଏ ମହାପ୍ରଭୁ ଭରସା ନାହିଁ। 2-4 ଜଣ ଆମେ ସାଙ୍ଗ ହେଇ ଗଲେ ସେ ଜବାବ ଦେବେ, ଇଏ ଭାଇ ଆମର ଯେତେବେଳେ ଡାକୁଛନ୍ତି ଆପଣ ତାଙ୍କ କଥା ସେତେବେଳେ ଶୁଣୁଛନ୍ତି, ଆମ କଥା କାହିଁ ଶୁଣୁନାହାନ୍ତି? ନା କିଛି ଆ ଭିତରେ ଫରକ ଥିବ। ଆଚ୍ଛା ଗୋଟେ ଉଦାହରଣ ଦେଲେ, ଆପଣ କଥା ମହାପ୍ରଭୁ ଯେତେବେଳେ ଡାକିଲେ ଶୁଣନ୍ତି, କ'ଣ ଗୋଟେ ଉଦାହରଣ? ସେମିତି ତ କିଛି ଅନୁଭୂତି ରହୁଛି, ହେଲେ ସବୁବେଳେ ତ ମୁଁ ଯେତେବେଳେ ଡାକେ ଯାହା ବି କାହିଁ ଗୋଟେ ଖାଲି ଗାଁ କେଉଁ ଘର କେଉଁଠି କେଉଁଠି ଘର କେଉଁଠି କେନ୍ଦୁଝର କେଉଁ ଝରୁ ଆସିଲ, କୁଆଡ଼େ ନେଇ ଝରଣାକୁ ଭାଇ ଦେଉଛ, ଆଣୁନ ସମୁଦ୍ରରେ ମିଶଉନ, ଭାଇ ଆମର ଯେତେବେଳେ ଡାକିଲେ ସେତେବେଳେ ଶୁଣିବେ, ଗୋଟିଏ ନାହିଁ ମୋଟେ ଶୁଣୁନାହାନ୍ତି। ଆଜ୍ଞା ମୋ ସାଙ୍ଗେ ସାମିଲ ହେଇଯାଆନ୍ତୁ, ଦେଖିବେ ଇଏ ମୋଟେ ଶୁଣୁନାହାନ୍ତି, ସତରେ ଶୁଣୁଛନ୍ତି କହିଲେ? ଶୁଣୁଛନ୍ତି ଆଜ୍ଞା, ଶୁଣୁଛନ୍ତି। କ'ଣ ଆପଣଙ୍କର ଶୁଣିଛନ୍ତି, ଗୋଟିଏ ତ କହିପାରୁନାହାନ୍ତି, କହୁଛନ୍ତି ଶୁଣୁଛନ୍ତି, କ'ଣ ଶୁଣୁଛନ୍ତି କହିଲେ?
ଯେତେବେଳେ ଯାହା ବି କଣ ଗୋଟିଏ କେତେବେଳେ ଶୁଣିଛନ୍ତି ଗୋଟିଏ ଉଦାହରଣ ଦିଅନ୍ତୁ ହେଲେ ଲୋକ ଟିକେ ଜାଣିବେ ଅଗଣିତ ଜଗନ୍ନାଥ ପ୍ରେମୀ ତାଙ୍କର ବି ଟିକେ ବିଶ୍ୱାସ ବେଶୀ କରି ତ ମୋର ବିଶ୍ୱାସ ଆସିବ ନିଶ୍ଚିତ ଭାବରେ କଣ ଗୋଟିଏ ଉଦାହରଣ ପାଣି ଭେଣି ଆଣି ମୁଁ ସାର୍ ଥରେ ଯାଇଥିଲି ସେ ଶ୍ୱଶୁରଙ୍କର ଦେହ ଖରାପ ଥିଲା ସେ ସୁରଟରେ ଥିଲେ ମୁଁ ବାହା ହେଇଛି ବ୍ରହ୍ମପୁର ସେ ସୁରଟରେ ଥିଲେ ଆଉ ତାଙ୍କ ଦେହ ପୁରା ଖରାପ ଥିଲା ତାଙ୍କ ପାଖରେ କେହି ବି ଲୋକ ନଥିଲେ ମୁଁ ସେ ଭଗବାନଙ୍କୁ ଡାକିଲି କାଳିଆକୁ ଯେ କାଳିଆ ମୁଁ ଗଲା ପର୍ଯ୍ୟନ୍ତ ତାଙ୍କୁ ସେ କହିଲେ ଯେ ଫୋନ୍ କରିଥିଲେ ବହୁତ ସିରିୟସ୍ ଅଛି ଆଉ ଆସିବ ବୋଲି ଆମେ ଯାଇଥିଲୁ ସେ ଶଳା ସହିତ ଆଉ ଗଲାବେଳକୁ ସେ ମୋତେ ମାତ୍ର ଥରିଟେ ଦେଖିଥିଲେ ଆଉ ତାପରେ ମୁଁ ଗଲି ମୁଁ ଗଲାବେଳକୁ ସେ କିନ୍ତୁ କହିଥିଲି ଭଗବାନଙ୍କୁ ଜଣେଇଥିଲି ଯେ ଭଗବାନ ସେ ଭଲ ଥିବେ ସେ ଅପରେସନ୍ ହେଇଯାଇଥିଲା ଆମେ ଗଲାବେଳକୁ ଆମେ ବି ନଥିଲୁ କେହି ସେ ଅପରେସନ୍ ହେଇଯାଇଥିଲେ ଅଲରେଡ଼ି ଠିକ୍ ବହୁତ ଭଲ ଥିଲେ ସେ ଚିହ୍ନି ପାରିଲେ ସାଙ୍ଗେ ସାଙ୍ଗେ ଯେ ତୁମେ ଆମ କେଉଁଝରରୁ ଜଣେଇ ଆସିଛ ବୋଲି କହିଲେ ଆଜ୍ଞା ଏଇଟା ଗୋଟେ ବଡ଼ ଅନୁଭୂତି ରହିଛି ଆଉ ଆଜ୍ଞା ଆଜ୍ଞା ଆଉ ମୁଁ ତ ମା ବାପାଙ୍କୁ ସବୁବେଳେ ମୁଁ ଭଗବାନ ବୋଲି ମାନେ ଆଉ ସେ କାଳିଆ ମୋତେ ମୋ ମା କହିଛନ୍ତି ମୋ ମା ବାପା ବାପା ତ ଚାଲିଗଲେଣି ମା କହିଛନ୍ତି ସେ କାଳିଆକୁ ଯେତେବେଳେ ତୋର ଅସୁବିଧା ହେବ ସେ କାଳିଆକୁ ସବୁବେଳେ ଡାକିବୁ ମୁଁ ସେଥିପାଇଁ ସେ ମୁଁ କାଳିଆକୁ ଡାକିବି ସବୁବେଳେ ଭଲ କଥାଟିଏ ମା ଶିଖେଇକି ଯାଇଛନ୍ତି ମା ଶିଖେଇଛନ୍ତି ସେ ଯେ ଯେତେବେଳେ ଯେତେ ଦୁଃଖ ଆସିବ ଯେତେ ଯାହା ହେବ ସେ କାଳିଆକୁ ଡାକିବୁ କାରଣ ବାସ୍ତବରେ ତା ଛଡ଼ା ଆଉ ଦୁଃଖ ବୁଝିବାକୁ ବା କିଏ ଅଛି ବା ଦୁଃଖ ହାରି ଆଉ କିଏ ଆଉ ଗୋଟେ ଭଲ ଅନୁଭୂତିଟି କହିଲେ ଯାହା ହଉ ମୁଁ ଯାଇକି ହାଇଦ୍ରାବାଦରେ ଯାଇକି ଦେଖା କଲି ଆଉ ଶ୍ୱଶୁରଙ୍କ ସହିତ ମୋର ସାକ୍ଷାତ ହେଲା ଅପରେସନ୍ ସରିଯାଇଥିଲା ସେ ମୋତେ ଚିହ୍ନିଲେ ଏ ବି ମଧ୍ୟ ଗୋଟେ ସୁନ୍ଦର ଅନୁଭୂତି ଅନୁଭବ ଅନେକ ଅଛି ଆମେ କହିପାରେନି କେତେ ମନେ ପଡ଼ିଲେ ଜୟ ଜଗନ୍ନାଥ ଟିଭି ଦେଖ ଆଜ୍ଞା ଆଜ୍ଞା ମୁଁ ଆପଣଙ୍କୁ ତ ସବୁବେଳେ ମନେ ପକାଏ ଆଜି ଭାବୁଥିଲି ବି ଆଜି ଯଦି ଚାଲିଥିବ ସୋ ମୁଁ ସେଥିରେ ଯୋଗ ଦେବି ବୋଲି ଭାବିଥିଲି ଆଉ ସେଇ କାଳିଆଙ୍କ କୋଣରୁ ଆଜି ସତରେ ବି ଯୋଗ ଦେଇପାରିଲି ଏହା ମୋତେ ବହୁତ ଖୁସି ଲାଗୁଛି ଇଏ ଆପଣମାନଙ୍କର ଅଧିକାର ଇଏ ଆପଣ ଯୋଗ କ'ଣ ଦେବେ ଇଏ ଆପଣମାନଙ୍କର ଅଧିକାର ଆମର 12:30ରୁ 1:30 ମଧ୍ୟାହ୍ନ ସମୟରେ ସକାଳ 6:30ରୁ ହେଉଛି ତାପରେ ଯେଉଁ ସକାଳ 9:00ରୁ 10:00 ପର୍ଯ୍ୟନ୍ତ ପୁଣି ଅନୁଭୂତି କାର୍ଯ୍ୟକ୍ରମ ହଁ କେବଳ ଟିକେ ମହାପ୍ରଭୁଙ୍କର ଆଳତୀ ରହିଯାଉଛି ଏହିସବୁ ସକାଶେ ଟିକେ 10-20 ମିନିଟ୍ ଆଗ ପଛ ହେଇଯାଉଛି କିନ୍ତୁ ସକାଳ 9:00ରୁ 10:00 ପର୍ଯ୍ୟନ୍ତ ଆମର ଅନୁଭୂତି ଆଉ ସନ୍ଧ୍ୟାବେଳେ 7:00ରୁ 8:00 ପର୍ଯ୍ୟନ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି ଆପଣମାନଙ୍କର ଅଧିକାର ଆପଣ କହିପାରିବେ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଗୋଟେ ବାର୍ତ୍ତା ଦେବି ସମାଜକୁ ହଁ ଯେ କାଳିଆ ଯେମିତି ତା ଭାଇ ଭଉଣୀ ସହିତ ମିଶି ଏକାଠି ରହୁଛନ୍ତି ମୁଁ ସମସ୍ତ ଦର୍ଶକମାନଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ସମସ୍ତେ ସମସ୍ତ ଭାଇ ଭଉଣୀକୁ ଭଲ ପାଆନ୍ତୁ ଆଉ ସବୁ କାର୍ଯ୍ୟକ୍ରମରେ ଏକାଠି ମିଶି ରୁହନ୍ତୁ ଏହା ମୋର ସମାଜ ଗୋଟେ ବାର୍ତ୍ତା ରହିଛି ଜୟ ଜଗନ୍ନାଥ ବାର୍ତ୍ତାଟି କିନ୍ତୁ ଭଲ ଅଛି ଯେ କେତେ କାଂଶରେ ବିଲକ୍ଷଣ ଦେଖାଯାଉଛି ବାହାଘର ପରେ ଶାଢ଼ୀ ହେଇଗଲେ ଭଉଣୀ ତା ବାଟରେ ଥାଉ ସେଠି ଟିକେ ଅଧିକ ସ୍ନେହ ମମତା ମିଳୁଛି ତ ହଉ ବୋଧ ଆପଣଙ୍କ ବାର୍ତ୍ତା ମଧ୍ୟ ବହୁତ ଉଚ୍ଚକୋଟୀର ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ୍ ତେଣୁ ଆପଣ କହିଲା ବେଳକୁ ବର୍ଷା ଟିକେ ପଡ଼ିଲାଣି ହଁ ପଡ଼ୁ ଚଳିବ ଖରା ବି ହେଉଛି ବର୍ଷା ବି ହେଉଛି ନାଇଁ କି ତେବେ ଆମେ ସମସ୍ତେ ଆମେ ହିନ୍ଦୁ ଭୟା ମୁସଲମାନ ଆପସ୍ମେ ଭାଇ ବହେନ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ନା କହିବେ ସାର୍ ଦେବେନ୍ଦ୍ରନାଥ ନାୟକ ଜଗତସିଂହପୁର ଦେବେନ୍ଦ୍ର ସାର୍ ଜଗତସିଂହପୁର କ'ଣ ଅନୁଭୂତି ରହିଛି ଅନୁଭୂତି ଆଜ୍ଞା ଅଛି 2004ରେ ମୋର ବଡ଼ ପୁଅଟି ଦେହତ୍ୟାଗ କଲା ସେତେବେଳକୁ ବୟସ ହେଇଥିଲା 9 ବର୍ଷ 9 ମାସ ଆଉ ମୋ ମିସେସ୍ ଯିଏ ମୋ ସ୍ତ୍ରୀ ସେ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ ଜଗନ୍ନାଥଙ୍କୁ ଡାକେ ଆମର ଯେଉଁ କାର୍ଯ୍ୟ ସବୁ ସରିଗଲା ଦଶହ କାର୍ଯ୍ୟ ଏକାଦଶ କାର୍ଯ୍ୟ ଏସବୁ କାର୍ଯ୍ୟ ସରିସାରିଲା ପରେ ମୁଁ କହିଲି ଚାଲ ଜଗନ୍ନାଥ ମନ୍ଦିର ଯିବା ସେ ଆଉ ଆସିଲା ନାହିଁ ମନେ ଭାଙ୍ଗିଯାଇଥିଲା ସେ କହିଲା ନାଇଁ ମୁଁ ଆଉ ଯିବି ନାହିଁ ମୁଁ କହିଲା ଠିକ୍ ଅଛି ଆମ ଘର ପାଖରେ ଯେଉଁ ଜଗନ୍ନାଥ ଅଛନ୍ତି ସେଠି ଘର ପାଖରେ ବାରଙ୍ଗ ସିଦ୍ଧ ଗୋସ୍ୱାଇଁ ଜଗନ୍ନାଥ ଠାକୁର ଅଛନ୍ତି ମୁଁ କହିଲି ସେଇଠି ଚାଲ ଯିବା ଆମେ ସ୍ୱାମୀ ସ୍ତ୍ରୀ ସେଇଠି ଗଲୁ ଉଭୟ ଯାଇ ସେ ତା'ର କାନ୍ଦିଲା ଠାକୁରଙ୍କୁ ଡାକିଲା ନନା କହିଲେ କାହିଁ ମା କାନ୍ଦୁଛ ତୁମ ଠାକୁର ତୁମ ଦୁଃଖ ବୁଝିବେ ଏହି ସମୟରେ ଆଜ୍ଞା କ'ଣ ହେଲା ହଠାତ୍ ଜଗନ୍ନାଥଙ୍କ ହାତରୁ ଗୋଟେ ଫୁଲ ଖସି ପଡ଼ିଲା ସେ ଫୁଲଟା ଆସି ତଳେ ଗୋଟିଏ ଶ୍ରୀକୃଷ୍ଣ ମାନେ କହ୍ନେଇ ପିତ୍ତଳରେ ଥୁଆ ହେଇଥିଲେ ତାଙ୍କରି ଉପରେ ପଡ଼ିଲା ସେ ନନା କ'ଣ କହିଲେ ଦେଖ ଠାକୁର ତୁମ କଥା ଶୁଣିଲେ ଏ ଫୁଲଟି ନେଇକିରି ଯାଅ
ଆମେ ଆଣିଲୁ ସେ ଫୁଲଟିକୁ ରଖିକିରି ମନ୍ଦିରରେ ପୂଜା କଲୁ, ଆପଣ ବିଶ୍ୱାସ କରିବେ ନାହିଁ। ତାପରେ ମୋର ଗୋଟିଏ ଆଉ ଗୋଟେ ପୁଅଟି ହେଲା, ଯେଉଁ ପୁଅର ନାଁ ମୁଁ ରଖିଲି କାହ୍ନା। ଆଉ ସେଇଦିନ ଠାରୁ ସେ ସବୁବେଳେ ସେ କାହ୍ନା ଆଜି ବି ଏଠିକି ଆସିଛି, 18 ବର୍ଷ ହେଲାଣି। ତେଣୁ ମୋ ସ୍ତ୍ରୀ ବି ଆସିଛି, ସମସ୍ତେ ଆମେ ଆସିଛୁ। ତେଣୁ ସେଇଦିନ ଠାରୁ ଜଗନ୍ନାଥ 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 ମୋ ସ୍ତ୍ରୀ ହୁଏ। ତାର ବି ଅନେକ ଅନୁଭୂତି ଅଛି, କିନ୍ତୁ ସେ ଆସିପାରୁନି ସେପଟେ ରହିଛି। ତେଣୁ ସେଇଦିନ ଠାରୁ ସେ ଜଗନ୍ନାଥଙ୍କର ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜଗନ୍ନାଥ ଭକ୍ତି କରୁ, ଜଗନ୍ନାଥଙ୍କୁ ଡାକୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଜ୍ଞା ହଁ, ମୁଁ ଜଗନ୍ନାଥ ଟିଭି ଦେଖେ। ସେ ବି ଆଉ ଗୋଟେ ଅନୁଭୂତି, ମୁଁ ଥରେ ମୋ ସ୍ତ୍ରୀକି କହିଲି କାହିଁ ଗୋଟେ ସବୁବେଳେ ଟିଭିଟା ନଗେଇଛୁ, ଜୟ ଜଗନ୍ନାଥ ଟିଭିଟା ବନ୍ଦ କରିଦେ। ସିଏ ମୋ କଥାରେ ଆଜ୍ଞା ରାଗିକିରି ଟିଭିଟାକୁ ବନ୍ଦ କରିଦେଲା। ମୁଁ ଆଜ୍ଞା ଚାକିରି କରିଛି, ସେ ସେଇଦିନ ଠାରୁ 3 ଦିନ ପର୍ଯ୍ୟନ୍ତ ଆଉ ଜୟଜଗନ୍ନାଥ ଟିଭି ଦେଖିଲା ନାହିଁ। ସେ ନିଜେ ମୋତେ କହିଲା 3 ଦିନ ପରେ, କହିଲା ମୁଁ ସେ ଟିଭି ପାଖରେ ଶୋଇଛି, ହଠାତ୍ ଜଣେ 2-3 ଜଣ ସ୍ତ୍ରୀ ଲୋକ ଆସି ମୋ ପାଖରେ ବସିଲେ, କହିଲେ ମା' ମୁଁ କ'ଣ ଦିଅ, ଇଏ କିଛି ଦେଇପାରିଲା ନାହିଁ। ଆଉ ଗୋଟେ ଛୋଟ ପିଲାଟେ ଆସିଲା, ଛୋଟ ପିଲାଟେ ଯେତେବେଳେ ଆସିଲା ସିଏ କ'ଣ କଲା, ତାଙ୍କୁ କାଖେଇ ପକେଇଲା, ନା କାହିଁ ମୋତେ କାଖଉଛୁ କହିକିରି ସେ ଛୋଟ ପିଲାଟା ମୋ ସ୍ତ୍ରୀର ବେକକୁ ଜାବୁଡ଼ି ଧରିଲା। ଏଗୁଡ଼ା ଆରେ ମୁଁ ମରିଯିବି ମରିଯିବି ନା କ'ଣ ମରିଯିବୁ, 3 ଦିନ ହେଲା ମୋତେ ଦେଖିଲୁଣୁ, କାହିଁକି 3 ଦିନ ହେଲା ଟିଭିଟା ବନ୍ଦ କରିଛୁ। ସେଇଠି ମୋ ସ୍ତ୍ରୀଟା ଆଶ୍ଚର୍ଯ୍ୟ ହେଇଗଲା, କହିଲା ଆରେ ମୁଁ ମୋ ସ୍ୱାମୀଙ୍କ ଉପରେ ରାଗିକିରି ଜୟନଗରନାଥ ଟିଭି ବର୍ତ୍ତମାନ ଯେଉଁ ସିରିଏଲ୍ ଚାଲିଛି ତାକୁ ମୁଁ ଦେଖୁନାହିଁ। ସେ ସେଦିନ ଠାରୁ ପୁଣି ଟିଭି ଦେଖିଲା ଏବଂ ମୋ ଆଗରେ ମଧ୍ୟ ସେ କଥା କହିଲା। ଏ ଆଜ୍ଞା ଆମର ବହୁତ ଅନୁଭୂତି ଅଛି। ଆଉ ଇଏ ଭକ୍ତଙ୍କର ନିଜ ଅନୁଭବର କଥା, ଭକ୍ତଙ୍କ ନିଜସ୍ୱ କଥା, ତେଣୁ ଆପଣମାନଙ୍କ ମନକୁ କି ପ୍ରକାର ଛୁଇଁଥିବ ବିଚାର ଆପଣମାନଙ୍କର। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, କାହିଁ ମୁଣ୍ଡିଆ ମୁଣ୍ଡିଆ ଆମେ ମହାପ୍ରଭୁଙ୍କୁ ମାରିବା। ଝିଅ ନାଁ କ? ରୋଜାଲିନ ଜେନା। ରୋଜାଲିନ ଜେନା, କୋଉଠୁ ଆସିଛ? ମୋର ଶ୍ରୀକ୍ଷେତ୍ରରେ ଜନ୍ମ, ସେଥିପାଇଁ ବହୁତ ଗର୍ବ ମୁଁ କରିଛି। ଶ୍ରୀକ୍ଷେତ୍ରରେ ଜନ୍ମ, ଆଉ କର୍ମ କୋଉ? ଆମ ଘର ହେଉଛି ଚନ୍ଦନପୁର ନରସିଂହପୁର ପାଟଳୀ, ସେଇଠି ଆମ ଘର ଏଣିପିଣା ଜେନା ସେଇ। ଚନ୍ଦନପୁର, ଚନ୍ଦନପୁର ନରସିଂହପୁର, ନରସିଂହପୁର ବାଣମରା, ସେଇଠୁ ବାମ ପଟକୁ ଯିବ ପାଟିଳୀ। ହଁ ହଉ ପାଟିଳୀ ଝିଅ। ଆଚ୍ଛା ହଉ, କ'ଣ ହେଲା ନାଁଟି କ'ଣ? ରୋଜାଲିନ ଜେନା। ରୋଜାଲିନ ଜେନା। ଆଚ୍ଛା ହଉ ମା, କ'ଣ କହୁଛ, ଅନୁଭୂତି ଅଛି କହ। ମୁଁ ମୋର ଆଜିର ଗୋଟେ ଅନୁଭୂତି, ମୁଁ ମାନେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲାଠୁ ମୋର କାହିଁକି ପ୍ରଭୁ ମୋତେ ଏମିତି ଡୋରି ଲଗେଇଛନ୍ତି। ମୁଁ ପ୍ରଭୁଙ୍କୁ ସବୁବେଳେ ମୁଣ୍ଡିଆ ମାରେ, ପ୍ରଭୁ ମୋର କେମିତି ଗୋଟେ ଡୋରି ଲଗେଇ ଦିଅନ୍ତ, ମୁଁ ଯାଆନ୍ତି ତୁମ ପାଖକୁ। ଏଇ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖିକି ମୋର ଏତେ ମାନେ ମାନେ ମନରେ ଏତେ ମାନେ ଭକ୍ତିଭାବ ଲାଗିଲା, ପ୍ରଭୁ ମୁଁ ଯେମିତି କେମିତି ଡୋରି ତୁମେ ଲଗେଇ ଦିଅନ୍ତ, ମୁଁ ଯାଆନ୍ତି ତୁମ ପାଖକୁ। ପ୍ରଭୁ ଫାଇନାଲି ଆଜି ଡୋରି ଲଗେଇ ଦେଇଛନ୍ତି। ସେମାନେ 2 ଜଣ ମନା କରିଥିଲେ, କହିଲେ ଆମେ ମନ୍ଦିର ଯିବାନି, ଲେଟ୍ ହେଇଯିବ। ମୁଁ ଫେଣି କାଳିଆକୁ ଡାକିଲି, କାଳିଆ ମୁଁ ଏତେ ବାଟ ଆସିଛି। କ'ଣ କରୁଛ ବର୍ତ୍ତମାନ? ମାନେ ଘରେ ଅଛି, ପ୍ଲସ୍ ଟୁ ମାନେ ସାରିକି। ପ୍ଲସ୍ ଟୁ ସରିଗଲାଣି? ହଁ, କୋଉ କଲେଜରେ? ଲଙ୍କେଶ୍ୱରୀ। ଲଙ୍କେଶ୍ୱରୀ କଲେଜରେ, ଯାହା ହଉ ଭଲ। ପ୍ଲସ୍ ଟୁ ସାରିକି ଘରେ ଅଛନ୍ତି? ଘରେ ବସିକିରି କ'ଣ ପଢାପଢି କରି ପରୀକ୍ଷା ଦେଲନି, ଦେଉନ ସେଥିରେ କ'ଣ ଅସୁବିଧା? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ, ଭଲରେ ମନ୍ଦରେ କ'ଣ କେମିତି ମହାପ୍ରଭୁ ଡାକିଛ, ଶୁଣିଛନ୍ତି ପଦେ କୁହ। ଶୁଣିଛନ୍ତି, ଆଜି ମୁଁ ମନ୍ଦିର ଭିତରେ ମାନେ ବହୁତ ଗହଳି ହେଇଥିଲା, ପ୍ରଭୁଙ୍କୁ ମାଗିଲି ମନ୍ଦିର ମାନେ ଜଗନ୍ନାଥଙ୍କ ପାଖକୁ ଯିବାକୁ ନାହିଁ, ମନ୍ଦିରକୁ ଯିବାକୁ ନାହିଁ। ମୁଁ ମାଗିଲି ପ୍ରଭୁ ମୋ ଭାଇର ଦେହ ଏତେ ଖରାପ, ତୁମେ ସବୁବେଳେ କରୁଛ, ମାନେ ବାପା ବୋଉ ସମସ୍ତେ ଏମିତି ମନ ଦୁଃଖରେ ରହୁଛନ୍ତି, ଆମ ପୁଅକୁ ଯେଉଁଦିନ ମୋତେ ଭଲ କରିଦେବ ସେଇଦିନ ମୁଁ ଆଜି ମାନସିକ କରିକି ଯାଉଛି, ସେଇଦିନ ମୁଁ ଚାଲି ଚାଲିକି ଶ୍ରୀକ୍ଷେତ୍ରକୁ ଆସିବି। ଆଜି ମୁଁ ତୁଳସୀ ମୋତେ ଟିକେ ଯେମିତି ହେଲେ ବି ଦେବ, ମୁଁ ତୁମ ମନ୍ଦିରକୁ ଆସିଛି, ତୁଳସୀ ଦେଲେ ମୁଁ ଯେମିତି ହେଲେ ଯାଇକି ମୋ ଭାଇକି ଦେବି, ତା ଦେହ ମନ ସବୁବେଳେ ଭଲରେ ରଖିବ, ସେଥିପାଇଁ ଯାଉ। ଆଜି ତୁଳସୀ ପ୍ରାପ୍ତି ହେଲେ, ମିଳିଗଲା ତୁଳସୀ, ଭାଇକି ନେଇକି ଦେବ, ମହାପ୍ରଭୁଙ୍କ ଉପରେ ଭରସା ରଖ, ନିଶ୍ଚିତ ତାର ଦେହ ପାଳ ସୁସ୍ଥ ରହିବ। ଜୟ ଜଗନ୍ନାଥ ଟିଭି ଦେଖ ସବୁଦିନ ସକାଳୁ, ମୁଁ ଆଜି ସକାଳୁ ଉଠିଲେ ସବୁଦିନ ମୁଁ ହିଁ ଲଗାଏ ଜୟ ଜଗନ୍ନାଥ ଚ୍ୟାନେଲ, ବହୁତ ଭଲ ଲାଗେ ମୋତେ ଦେଖିବାକୁ। କାହିଁକି ଏତେ ପ୍ରଭୁ ମୋ ଭିତରେ ଭକ୍ତିଭାବ ଭରିନ୍ତି ମୁଁ ସେଇଟା ଜାଣିନି, କିନ୍ତୁ ବହୁତ ଭଲ ଲାଗେ। ମୁଁ ସବୁବେଳେ କେଉଁ ଚ୍ୟାନେଲ, ମୁଁ ଏବେ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିଲୁ, ମୁଁ ଏତେ ମାତ୍ରାରେ ମାନେ ବହୁତ ମାନେ ଭକ୍ତିଙ୍କୁ ବିଶ୍ୱାସ କରେ, ମୁଁ କହିପାରିବିନି। ବହୁତ ବହୁତ ଧନ୍ୟବାଦ, ଏମିତି ବିଶ୍ୱାସ ଭାବ ରହିଥାଉ, ମହାପ୍ରଭୁଙ୍କ ଦର୍ଶନ ମିଳୁଥାଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଁ କୁହ ବାବା? ସତ୍ୟସ୍ୱରୂପ ପଣ୍ଡା, ଅନୁଗୁଳରୁ, କଟକଗୁଳରୁ। ହଁ, କ'ଣ ରହିଛି ଅନୁଭୂତି? ଅନୁଭୂତି କ'ଣ କହିବେ ଆଜ୍ଞା, ସେ ତ ତାଙ୍କ ରହସ୍ୟ ଅପରାଧ, ରହସ୍ୟମୟ ଠାକୁର, ସେ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟମ,
ଦେବ୍ୟାନନ୍ଦ ନାଥ ଗୌତମ ମନୁଷ୍ୟ ସେ ରହସ୍ୟମୟ ଠାକୁର ଆଜ୍ଞା ସେ କ'ଣ ରହସ୍ୟ ତମ ଆଗରେ ପ୍ରକାଶ କଲେ ଟିକେ କହିଲ ଆଜ୍ଞା ରହସ୍ୟ ହେଉଛି କ'ଣ ନା ସେପ୍ଟେମ୍ବର 14 ମୁଁ ଆସିଥିଲି ଥରେ ରାତିରେ ଏମିତି ବର୍ଷା ହେଉଥିଲି ଟିପ୍ ଟିପ୍ କଟକରୁ ବାହାରିଲି ମୁଁ କଟକରୁ ପଢ଼ୁଛି ମୁଁ କଟକରୁ ତ ବାହାରିଲି ମୁଁ କହିଲି ପ୍ରଭୁ ସତରେ କ'ଣ ଅଛି ଟ୍ରେନ୍ ଧରିପାରିବି ମୁଁ ଦେଖିଲା ବେଳକୁ କଟକରେ ଟ୍ରେନ୍ ନାହିଁ ଭୁବନେଶ୍ୱର ମୁଁ କହିଲି ଗୋଟେ ମୋ ବସ୍ ଥିଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ମୁଁ କହିଲି ମାଷ୍ଟର କ୍ୟାଣ୍ଟିନ୍ରୁ ପଳେଇ ମାଷ୍ଟର କ୍ୟାଣ୍ଟିନ୍ରୁ ଭୁବନେଶ୍ୱର ଟ୍ରେନ୍ ଧରି ପଳେଇବି ଟ୍ରେନ୍ରେ ଯେତେବେଳେ ଉଠି ଆସିଛି ତାପରେ ପ୍ଲାଟଫର୍ମରେ ଟିକେଟ୍ କାଟିବେ ଟିକେଟ୍ କାଟିବାକୁ ମୋର ସମୟ ନାହିଁ ଟ୍ରେନ୍ ଛାଡ଼ିଦେବ ମୁଁ କହିଲି ପ୍ରଭୁ ଟିକେଟ୍ କାଟିପାରୁନି ଯାହା ହେବ ଦେଖାଯିବ ପ୍ରଭୁ ଫାଇନ୍ ଦେଲେ ପଛ ଦେବି ଆଉ ସତୁସତ ଆଜ୍ଞା ସେଇଆ ହେଲା ଯେଉଁ ଟ୍ରେନ୍ରେ ଉଠିଗଲି ଉଠିଗଲା ପରେ ପରେ ସେଇ ଯେଉଁ ଟ୍ରେନ୍ରେ ଯେଉଁ ସଫେଇ କର୍ମଚାରୀମାନେ ଥିଲେ ସେମାନେ ମୋ ସହିତ ଯେଉଁ ଲୋକମାନେ ଉଠିଲେ ସେମାନଙ୍କୁ କହିଲେ ଆଜ୍ଞା ଟିକେଟ୍ କାଟିଛନ୍ତି ଏଇଟା ଏକ୍ସପ୍ରେସ୍ ହେଲା ଯଦି ଟିକେଟ୍ ଆପଣ କାଟିନାହାନ୍ତି ଯଦି ଧରା ହେବ ତାହେଲେ ଆପଣ 2000 rupees ଦେବେ ପର୍ ହେଡ଼୍ ତ ମୁଁ ସେଇଠି କାନ୍ଦି ପକେଇଲି ସେଦିନ ବଡ଼ ଏକାଦଶୀ ଥାଏ ସେପ୍ଟେମ୍ବର 14 ଦିନ ତ ମୁଁ ଏଠି କାନ୍ଦି ପକେଇଲି ମୁଁ ପ୍ରଭୁ ମୁଁ ବଡ଼ ଏକାଦଶୀ କରିଛି ପ୍ରଭୁ ଆଉ ଆପଣଙ୍କୁ ଦର୍ଶନ ପାଇବିନି ଟିକେ ମୋର ଭାରି ଇଚ୍ଛା ପ୍ରଭୁ ବଡ଼ସିଂହାର ଦେଖିବାକୁ ଟିକେ ଏତିକି କହିକି ସେ ସଫେଇ କର୍ମଚାରୀ କାନ୍ଦି ପକେଇଲି ସେ କହିଲେ ଭାଇ କାନ୍ଦୁଛ କ'ଣ ପାଇଁ ନା ମୁଁ କହିଲି ଏମିତି କଥା ମୁଁ କଟକରୁ ଆସିଛି ଆଜ୍ଞା ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଯେଉଁ ଟିକେଟ୍ କାଟିପାରିଲିନି ମୁଁ ତ ସେ କହିଲେ ବ୍ୟସ୍ତ ହେବନି ତମେ ଏଇଠି ସାଇଡ଼୍ରେ ଠିଆ ହବ ତମକୁ ତମେ ବୁଝିବି ତ ତାପରେ ଯେତେବେଳେ ଟିଟି ଜଣଙ୍କୁ ଆସିଲେ ମୁଁ କହୁଛି ଟିଟି ଜଣଙ୍କ ପୁରାପୁରି ଏମିତିଆ କଲର ମୋର ଲୁଗା କଲର ଗୋଟେ ଗୋଟେ କୋଟ୍ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିକି ଆସିଲେ ପୁରା କଳା କଚକଚ ପୁରାପୁରି ସିଏ ତ ସେ ଆସିଲେ ମୋ ଟିଟି ତ କଳା କୋଟ୍ ପିନ୍ଧନ୍ତି ନାଇଁ ସିଏ ଏଇ କଲର ପିନ୍ଧିଲେ ମୁଁ ଦେଖିଛି ଆଜ୍ଞା ସାର୍ଟଟେ ପିନ୍ଧିବେ ଆଚ୍ଛା ହଉ ତ ତାପରେ ମୁଁ ଏଠୁ କହିଲି ମୁଁ କହିଲି ଆଜ୍ଞା ସେ ମୋତେ ଦେଖିଲେ କହିଲେ ମୋ ସହିତ ଯେଉଁମାନେ ଠିଆ ହେଇଥିଲେ ସେମାନେ କେହି ମାନେ ପାଇଯୋଉ ଟିକେଟ୍ କାଟିନଥିଲେ ତ କହିଲେ ଏ ପିଲା ବି ଟିକେଟ୍ କାଟିନି ତ ସେ ଏଠୁ ସଫେଇ କର୍ମଚାରୀ ଜଣାଉଥିଲେ କହିଲେ ନାଇଁ ସେ ତାଙ୍କ କଥାଟି ଅଲଗା ଅଛି ତ ମୋତେ ସେ କିଛି ନ ଶୁଣିକି ମୋତେ କ'ଣ କହିଲା ଆଗ ବଗି ଯେଉଁ ଥିଲା ଆଗ ବଗିକି ମୋତେ ସେ ଟ୍ରାନ୍ସଫର୍ କରିଦେଲେ କହିଲେ କିଛି ନାହିଁ ତୁ ଆଗ ବଗି ଚାଲ ଏଠୁ ମୁଁ କହିଲି ମୋତେ ମହାପ୍ରଭୁଙ୍କର କ'ଣ ଦୟା ଅଛି ଆଗ ବଗିକି ଉଠେଇଦେଲେ ମୋତେ ଆଗ ବଗି ଉଠେଇଦେଲେ ତାପରେ ଯଦି ସେମାନଙ୍କୁ ଫାଇନ୍ କାଟିକି ଆସିଲେ ତାପରେ ମୋ ପାଖକୁ ଆସିଲେ କହିଲେ ଆଉ ଯାହା ଅଛି କାଟ ତ ମୁଁ କହିଲି କ'ଣ ଅଛି ମୋ ପାଖରେ ଯେତିକି ଟଙ୍କା ଥିଲା 170 ପାଖାପାଖି ଥିଲା ସେତେବେଳେ ସେ 70 ମୁଁ ତମକୁ ଦେବି ଯେଉଁ ଫାଷ୍ଟ ତମକୁ ମୁଁ ଲାଗେ 40 ପାଖରେ ଅଛି ଏତିକି ରଖନ୍ତୁ ଆଉ ଯାହା ଅଛି ମୁଁ ସେ ମନ୍ଦିରରେ ରଖିଛି ସେ ମନ୍ଦିର ଯେଉଁ ବଡ଼ସିଂହାର ବେଶରେ ଦେଖିବି ଦୀପଟେ ଜାଳିବ ମହାପ୍ରଭୁଙ୍କ କିଛି ଶୁଣିଲିନି କହିଲେ ଯାହା ଅଛି ମୋତେ ଅସଭ୍ୟ ଭାଷାରେ ଗାଳି କଲେ ଗାଳି କଲା ପରେ ପରେ ସେଇଠି ମୁଁ ଆହୁରି ଜୋରେ କାନ୍ଦି ପକେଇଲି କାଳିଆ ସାନ୍ଦ କହୁଛି ଯେଉଁ ତା ପୂର୍ବଦିନ ମୁଁ ଆସିଥିଲି ସେପ୍ଟେମ୍ବର 13 ଆସିଥିଲି ସେପ୍ଟେମ୍ବର 14 ପୁଣି ଆସିଥିଲି ସେପ୍ଟେମ୍ବର 14 ବଡ଼ସିଂହାର ପାଇଁ ମୁଁ ଆସିଥିଲି ଯେହେତୁ ବଡ଼ କାଦଶୀ ଥିଲା ତାପରେ ଏଠୁ କାନ୍ଦି ପକେଇକି ଯେତେବେଳେ ମୁଁ ଏତିକି କହିଛି ତାପରେ ସେଇ ଜଣ ମୁଁ ସାଇଡ଼୍ରେ ଜଣେ ବାବା ଠିଆ ହେଇଥିଲେ କହିଲେ କାହିଁକି କାନ୍ଦୁଛୁ ତୁ ପୁରା କାଳିଆ ସାନ୍ଦ ମୁଁ ଯାଉଛୁ ମୁଁ କହିଲି ଆଜ୍ଞା କହିଲେ ମୁଁ କହିଲେ ଜମା କାନ୍ଦିନି ସେମାନେ ବାବା ଯେଉଁ ଥିଲେ ସେଠି ବାବା ବି ଏଇ ପୁରୀ ଲୋକ ତ ସିଏ ସେଇଠୁ ମୋତେ ଆସିବା ଖର୍ଚ୍ଚ ଯିବା ଖର୍ଚ୍ଚ ମୋତେ ଦେଲେ ଦେଲା ପରେ ପରେ ମୁଁ କହିଲି ବାବା ରହିବି କେଉଁଠି କହିଲେ ତୁ କାଳିଆ ସାନ୍ଦ ମୁଁ ଯାଉଛୁ କାହିଁକି ବ୍ୟସ୍ତ ହେଉଛୁ କେଉଁଠି ରହିବୁ ତାପରେ ସେଦିନ ଆଜ୍ଞା ଏଠିକି ଯେତେବେଳେ ଆସିଲି ରାତି ଯାକ ମହାପ୍ରଭୁଙ୍କର ମନ୍ଦିର ଖୋଲା ବଡ଼ସିଂହାର ବେଶ ସେଦିନ 2 ବଡ଼ସିଂହାର ବେଶ ଥାଏ ଆଉ ତାପରେ ଆମର ପ୍ରତିହାରି ସେବକ ଟୁଲୁ ନନା ମୋର ଦେଖାହେଇଗଲେ ତାଙ୍କ ସହିତ ବହୁତ ମାନେ ଶ୍ରୀମନ୍ଦିର ବୁଲିଲି ମହାପ୍ରଭୁଙ୍କ ଆସିବା ଯୋଗୁଁ ରାତି ମୋ ଜୀବନର ପ୍ରଥମଥର ସେପ୍ଟେମ୍ବର 14 ରାତି ଯାକ ମହାପ୍ରଭୁ ଦେଖିଛି ମୁଁ ରାତି 12 ପାଖାପାଖି ସକାଳ 6 ବନ୍ଦ ରାତି ଯାକ ଦେଖିଛି ଯାହା ହଉ ଯିଏ କାନ୍ଦିବ ତା ମା ତାକୁ ଦେଖାଦେବନି ଯିବ କୁଆଡ଼େ ହଁ ନିଶ୍ଚିତ କଥା ଆଉ ଛୁଆ ଯେତେବେଳେ କାନ୍ଦିବ ଆଉ ତା ମା ତାକୁ କୋଳେଇ ନବନି ତେଣୁ ଏ କାନ୍ଦି କାନ୍ଦିକି ଯାହା ଆସି ପହଞ୍ଚିଗଲେ ଆଉ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କ'ଣ ରହିଛି ଅନୁଭୂତି ଆସନ ଜାଣିବା ସାର୍ ଜୟ ଜଗନ୍ନାଥ ଦେଖି ଟିକେ ହଁ ନା କୁହନ୍ତୁ ନୃସିଂହଚରଣ ମିଶ୍ର ଭୁବନେଶ୍ୱର କ'ଣ ରହିଛି ଅନୁଭୂତି ଗୋଟେ ଆଗେ ପ୍ରଥମେ ଠାକୁରଙ୍କର ଆପଣ ଆଗ ଡାଇରେକ୍ଟ ଅନୁଭୂତି କହୁନାହାନ୍ତି ଆଉ କାହିଁକି ନା ବର୍ଷା ବର୍ଷି ହେଲାଣି କେତେବେଳେ ଆପଣଙ୍କ ଭାଗ ପଡ଼ିବ କି ନାହିଁ କହିହେବନି ଅନୁଭୂତି କୁହନ୍ତୁ ପ୍ରଥମ ପ୍ରଭୁଙ୍କ ପାଖରେ ଶତକୋଟି ପ୍ରଣାମ ଆଉ ମୁଁ ଭୁବନେଶ୍ୱରରୁ ରେଲୱେରେ ଚାକିରି କରିଛି ମୁଁ ଯେତେବେଳେ ଆସିଲି ପ୍ରଥମେ ଦେଖିବାକୁ ଟିକେ ରଥଯାତ୍ରା ସୁନାବେଶ ଦେଖିବାକୁ ଭାରି ମନ କିନ୍ତୁ ସୁନାବେଶ ଟିକେ ବହୁତ ଜନକ ସମୁଦ୍ର ଭଳିଆ ଲୋକ ଥାଆନ୍ତି ଦେଖିବାକୁ ବହୁତ ଅସୁବିଧା ହେଉଥାଏ ଦେଖିପାରୁନଥାଏ ଭାବୁଥାଏ ଆମ ପୁଅ ମୋ ସ୍ତ୍ରୀ ମୁଁ 3 ଆସିଥାଉ ପୁଅର ଗୋଟିଏ ସାଙ୍ଗଟିଏ ଓଟିଭିରେ ଥାଆନ୍ତି ପୁଅ ବହୁତ ଫୋନ୍ କରି ତାଙ୍କୁ ପାଇଲାନି ଲାଷ୍ଟକୁ ଫୋନ୍ ଉଠାଇଲେ ଯେମିତି ସିଏ ଯାହା ହଉ ପ୍ରଭୁଙ୍କର ମହିମା ଅଞ୍ଚଳରୁ ସେ ପୁଅଟି ନେଇକି ଉପରେ ସେ ଓଟିଭି ବାଲାଙ୍କ ଏଠି ସ୍ଥାନରେ ଦେଖାଇଦେଲା ଦେଖାଇଦେବାରୁ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନଟିଏ କଲୁ ଦର୍ଶନ କରି ବହୁତ କୃତଜ୍ଞତା ଅନୁଭବ କଲୁ ତାପରେ ପୁଅ ବିବାହର ପାଇଁ ଆସିକି ନିମନ୍ତ୍ରଣ କରି ଯାଇଥିଲି ନିମନ୍ତ୍ରଣ ବି ସୁନ୍ଦର ଭାବରେ ପୁଅର ବିବାହରଟିଏ ହେଇଗଲା ବହୁତ ବହୁତ ଖୁସି ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଆସନ୍ତୁ ନା କହିବେ ମୋ ନାଁ ଗଣେଶ ସାହୁ ମୁଁ ବରହମପୁର ଆସିଛି ବରହମପୁର କେଉଁ ଜାଗାରେ ବରହମପୁର ବଡ଼ ବଜାର ଏରିଆରୁ ବଡ଼ ବଜାର କ'ଣ ରହିଛି ଅନୁଭୂତି ମୁଁ ମ୍ୟୁନିସିପାଲିଟି ଏମ୍ପ୍ଲୟି ଜଣେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲର ଜଣେ ଭକ୍ତ ମୁଁ ଜଗନ୍ନାଥ ଚ୍ୟାନେଲର ମୁଁ ଜଣେ ଭକ୍ତ ମୁଁ ଦର୍ଶନକାରୀ ଏ ଦର୍ଶନକାରୀଙ୍କ ପ୍ରତ୍ୟକ୍ଷଦର୍ଶୀ ସବୁଦିନ ଦେଖେ ସବୁଦିନ ଦେଖେ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ମାନେ ସମ୍ମାନିତ କରିବା ପାଇଁ ଟିକେ ଚାହୁଁଛି ହେଲା ହଁ ହଁ ହଉ ମହାପ୍ରଭୁ ମଙ୍ଗଳ କରନ୍ତୁ
आणतु आणतु हाँ हाँ ठीक अच्छे हाँ छाड़ हाँ जगन्नाथ मंगल हाँ जय जगन्नाथ हाँ कहतु अनुभूति सार मु दिने स्वप्न रे महाप्रभु मत दर्शन देले सुना विषय मु सुना पेद छुईली तो स्वप्न रे तापर मु 15 दिन परे कार्तिक मास बड़ एकादशी रे मु से दिन बड़ एकादशी मोर मन ना कि मु भुवनेश्वर अन्य काम रे सरकारी कार्य रे आसिली पुणी पळि आसिली पुरी पुरी आसिकरी एते गहली जन माने एते गहली भीतर मु सुना बेसडा गहली होबनी आउ एकादशी रे एकादशी को कार्तिक मास आसी एते कार्तिक मास एकादशी बड़ एकादशी आउरी गहली बड़ा एकादशी रे जहाँ मु स्वप्न रे देखी थी सुना बेस महाप्रभुर से ठीक से दर्शन कली जत दर्शन कली महाप्रभु को महाप्रभु मुझे अगणित भक्त अच्छा हे भक्तगण बर्तमान स्वयं भगवान अच्छा टिके पादटा टिके छुई दिखते मैंने तलटा को छुईले जहाँ पाद को छुईले कहले जगन्नाथ कहले ना बाबा मु तुमको बोली कहली सीना देखा देखिए कौच आम अग का कहना मु तुम को मु श्रद्धा लगे मुझे तुमको कहली अगर भक्त मान तुम मन भर कह कि अग का कहन एति भितर मु बहुत समस्या पड़ी थी जहाँ कि समस्या दूर है आर सब मंगल है मु भी भगवान महाप्रभु पाखे ए समस्त जमी मंगल कामना हुए हुए से मु महाप्रभु को प्रत्येक दिन प्रत्येक जिते थर मु आसे मसक 15 दिन जिते थर भी आसे प्रार्थना करी दर्शन करी जाए बहुत बहुत धन्यवाद जय जगन्नाथ स्वागत करने आज जन भक्त जय जगन्नाथ टीवी की स्वागत कौन रही अनुभूति आसन जानवा जय जगन्नाथ टीवी की मो ना शिवप्रसाद बेहरा मु आंध्र प्रदेश निकटवर्ती रायगढ़ ग्राम पाखु आसी आउ जगन्नाथ प्रभुवान मान मोर बहुत प्रियतम भगवान मु सब बड़े भगवान को प्रार्थना करे जे भगवान मत सब बड़े भल रखु मो पर समस्त को भल रखु आउ एमती सब बड़े मत आप पुरी जगन्नाथ दर्शन दिंतु मु सब बड़े दर्शन देवाई मोर बहुत आग्रह हुए पुरी रे मुमी मत इच्छा लगे जगन्नाथ मुहर घर कर रही जावाप बहुत इच्छा लगे दिने एमती गत वर्ष मानने आसुली आसिक मो छोट पु गोटे थी पु सहित मिसिक दिज आसी आसला बेलू ट्रेन रे बहुत किसी असुविधा होता भगवान को मु प्रार्थना कली हे भगवान मुमती पहुँचबी मत के दर्शन देव मुझा चिंता कला बेलू मत भगवान जड़े गोटे लोक गोटे कहला भाई कौन कराई मोर एम मोर टे असुविधा हो जाएगी सी मत कि सुविधा बतईदेला सेमती होगवान को दर्शन करवाक आसलु दर्शन कलु दर्शन कर बहुत आनंद सेटा सेमती से वर्ष कथा गला पुणी यर्ष आसी आसलू आज कि तीन दिन है आसिकी आर्शन कलु पर दिन भी आसी जगन्नाथ प्रभु को दर्शन कल आज गोटे बड़ दुखर विषय मोर भगवान को दर्शन करने मो पा छुआ समस्त सहित आसीचु मो स्त्री आसी मो मामू गोटे आसी समस्या आसीचु आसला बेलू मुझे बैग रखीदी मुझे आसूची आसला भितर लाइन लगे लाइन लगिकी आसूला आसला बेलू मुझ बैग रखिक आसला बेलू मत मो पा छुआ आ स्त्री मो मामू देखा जाऊना मुझे बर्तमान एवं बर्तमान सुधा मुझ अधघंटा है खोजी लगी मंदिर भितर को गली मंदिर भितर जगन्नाथ को छुआर गली मंदिर भितर देखिली सब आड़े बुढ़ बुलिकी आसली पुलिस भाई को भी दिजन को कहली आसिक बाहर को आसली आसला भितर ए चेलटा जिते बड़े देखिली देख लापर सांगे सांगे मु आपन को किसी कह बोलिकी आसली प्रभु श्री जगन्नाथ मत से स्त्री छुआ पिला समस्त को अति शीघ्र देखेदेवे बोलिकी कौन स्त्री छुआ पिला आज पर्यटन देखने जो कुआ जी कुआ आई कौटि थे आठी कौन कि बड़ कथा गोटे कम करना सूचना केन्द्र जाए सूचना दे सारे हाँ ना सूचना केन्द्र जाए मूल कम सारिक सूचना केन्द्र ये सूचना केन्द्र कहीदेले से डाकदे जो थे आसवे ना ये जगिक र आसी पहुँचे गाड़ी मटर कौट थो गाड़ी मटर ना आम तो ट्रेन आसीचु ट्रेन आस ये आमर खोर्धा आसीचु जूनागढ़ ट्रेन कौ ट्रेन आउरी जूनागढ़ संध्या 7:30 जूनागढ़ गाड़ी लगे खोर्धा जीव गला तो कुआडे न मिले जूनागढ़ ट्रेन में जाए देखा हाँ झुंझुण एकाठी समस्त जीव मन कहीं दुख कर आगे टी आनाउंसमेंट सेन्टर में आम सूचना केन्द्र में जाए टे डाक दि का कौटी थे खोजु थे चपल मोबाइल रेखा कौट रखीद ये चपल मोबाइल कि आगुरी अच्छी अच्छी तो खाली से लक्ष्य करोकन का पाखे
ଟୋକନ ମୋ ପାଖରେ ଅଛି। ବଢିଆ କଥା, କେହି କୁଆଡ଼େ ଯାଇପାରିବିନି, ସବୁ ସେଇଠି ଠିଆ ହେବେ ଆସିକି, ଖାଲି ଏଇଠି ଟିକେ ଡିକ୍ଲାର କରିଦିଅ ଯାଅ। ଆଉ ଏତେ ପରିଶ୍ରମ କ'ଣ ମହାପ୍ରଭୁଙ୍କ ପାଖକୁ ଏମିତି ପ୍ରତିବର୍ଷ ଯେତେବେଳେ ପାଉଛ ଆସୁଛ, କୁଆଡ଼େ ହଜି ହଜି ଯାଉଛ, ଇଏ କ'ଣ କାରଣ କ'ଣ? ନାଇଁ କାରଣ କିଛି ନାହିଁ, ଭଗବାନଙ୍କ ପାଖରେ ଆସିଛୁ। ଲୋକ ଗହଳି ତ କେତେ, ଲୋକ ଗହଳି କିଛି ଲୋକ ନାହାନ୍ତି, ତମ ଗହଳି ଲାଗୁଛି? କାର୍ତ୍ତିକ ମାସରେ ଦଶହରା ଦିନ ଏଭଳିଆ ଦିନରେ ଆସିବ, ଦେଖିବ କେମିତି ଗହଳି। ଏ ମା ମାନେ ଯୋଉଭଳିଆ ମାନେ ଯିବେ ବାଟ ଛାଡ଼ିବେନି, ଗହଳି ଲାଗୁଛି ଆଜି? କିଛି ଗହଳି ନାହିଁ ଭାଇ, ତମର ଟିକେ ମସ୍ତିଷ୍କ କ'ଣ ପାଇଁ ଟିକେ ଓଲଟ ପାଲଟ ଅଛି? ତମେ ମହାପ୍ରଭୁଙ୍କୁ ଟିକେ ଭଲକି ମୁଣ୍ଡିଆଟିଏ ମାର, ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାର, ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାର, ଆଉ ସୂଚନା କେନ୍ଦ୍ରରେ ଠିକ ସେଇଠି ଯାଇକି ଗୋଟେ ଡିକ୍ଲାର କରିଦିଅ। କରିଦେଇକିରି ସେ ଜୋତା ଷ୍ଟାଣ୍ଡ ପାଖରେ ଯିଏ ଯୁଆଡ଼େ ଯିବ, ଜୋତା ଷ୍ଟାଣ୍ଡ ପାଖରେ ଦେଖା ହବ, ଘରକୁ ଯିବ, ଖାଇବ ପିଇବ, ଗଲା ଆନନ୍ଦରେ। ଆଉ କ'ଣ, ଇଏ ମହାପ୍ରଭୁ ଟିକେ ପରୀକ୍ଷା କରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, କ'ଣ ରହିଛି ଅନୁଭୂତି? ଜଗନ୍ନାଥ ଟିଭିର ସମସ୍ତ ସଦସ୍ୟଙ୍କୁ, ମୋର ସମସ୍ତଙ୍କୁ, ମୋ ନାଁ ହେଉଛି ନରୋତ୍ତମ କୁମାର ପାଢ଼ୀ, ମୁଁ ବିଷମକଟକ ରାୟଗଡ଼ା ଜିଲ୍ଲାରୁ ଆସିଛି। ନରୋତ୍ତମ ପାଢ଼ୀ, ହଉ, କ'ଣ ଅଛି ଅନୁଭୂତି? ମୁଁ ଅନୁଭୂତି, ଯେତେବେଳେ ମୋ ବାପା ଆସିଥିଲେ ପ୍ରଥମେ, ସେତେବେଳେ ଜଗନ୍ନାଥଙ୍କ ପାଖରେ ଇଏ କରିଥିଲେ, ମୋତେ ପୁତ୍ର ହେଲେ ସିଏ ଯିବେ ବୋଲିକି, ବାପାଙ୍କର ଯେତେବେଳେ ହେଲା ପୁଅ ମୁଁ ଜନ୍ମ ହେଲି, ସେତେବେଳେ ମୁଁ 16 ବର୍ଷରେ ପଦାର୍ପଣ କଲି, ସେତେବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ହେଲା। ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଯେତେବେଳେ ମୁଁ ଚାହିଁଛି, ଭଗବାନ ମୋତେ ସେତେବେଳେ ଡାକି ଆଣ, ଯେଉଁ ସମୟରେ ବି, ଯେତେବେଳେ ଯେଉଁ ସମୟରେ ବି ଡାକିଛି, ପ୍ରଭୁ ଦର୍ଶନ ଟିକେ ମିଳିଥିଲେ ଭଲ ହୁଅନ୍ତା। ସେ କେମିତି ନା କେମିତି, ମୋ ପାଖରେ ପଇସା ନଥିଲେ ବି କାହା ଦ୍ୱାରା ଭାଗ, ସମସ୍ତଙ୍କୁ ସାଙ୍ଗ କରିକିରି ଭକ୍ତମାନଙ୍କ ସହିତ ମୋତେ ମେଳନ କରିକି ଆଜି ପର୍ଯ୍ୟନ୍ତ 23 ବର୍ଷ ହେଲା ସିଏ ତାଙ୍କର ଦର୍ଶନ ପାଇଁ ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ତାଙ୍କ ପାଖରେ ସାରା ଜୀବନ ଋଣୀ ଅଛି। ପ୍ରଭୁ ଜଗନ୍ନାଥ ଯେତେବେଳେ ମୁଁ ଯାହା ମାଗିଛି ମୋତେ ଦେଇଛନ୍ତି। ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ଏ ଜୀବନ ତା'ର ଶ୍ରୀଚରଣ ପଦ ତଳେ ସଦାବେଳେ ରହିଥାଉ, ତାଙ୍କର ଆଶୀର୍ବାଦ ଏମିତି ଥାଉ, ଭକ୍ତମାନଙ୍କୁ ମୁଁ ନେଇକି ଆସୁଛି, ତାଙ୍କ ଆଶୀର୍ବାଦରୁ ଡରି ସେମିତି ଲାଗିଥାଉ, ଏତିକି ମୁଁ କହୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଁ, ଜୟ ଜଗନ୍ନାଥ ମୁଁ ଟିଭି ଦେଖେ, ଆଉ ସବୁବେଳେ ମୁଁ ଯେଉଁ ଫେସବୁକ୍ରେ ବି ଜୟ ଜଗନ୍ନାଥ ଆସିଲେ ମୁଁ ତାକୁ ସେୟାର ମଧ୍ୟ କରିଥାଏ। ସେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିକେ ବୁଲିଗଲେ। ହଁ, ନାଁ କୁହନ୍ତୁ। ସନ୍ତୋଷ କୁମାର ମହାରଣା, ଓଡ଼ାପଡ଼ା ବ୍ଲକ, ଢେଙ୍କାନାଳ ଜିଲ୍ଲା, ଗୋଡ଼ିଡିହି ଗ୍ରାମ। ଆଚ୍ଛା, କ'ଣ ରହିଛି ଅନୁଭୂତି? ଆଜ୍ଞା, ମୋର 2019 ମସିହା ଡିସେମ୍ବର ମାସ 22 ତାରିଖରେ ମୋର ଗୋଟିଏ ରୋଗ ଆରମ୍ଭ ହେଲା। ମୁଁ ତା ପୂର୍ବରୁ ବହୁତ ଥର ଆସିଛି, ମାସକୁ ଥରେ ନାହିଁ, ସଂକ୍ରାନ୍ତି ଦିନ ହିଁ ଆସେ। ତା ପୂର୍ବରୁ ସାଙ୍ଗେ ଯାଇଛି ଗୋଟେ ଜାଗାକୁ କାମ କରି ସ୍କୁଲକୁ, ଆସିଲା ପରେ ରାତିରେ ଶୋଇଛି, ଏଇଠି ମୋର ଆରମ୍ଭ ହେଲା, ଡାହାଣ ହାତ ଗୋଡ଼ ତାଙ୍କ ପାରାଲିସିସ୍ ହେଇଗଲା। ସାଙ୍ଗେ ସାଙ୍ଗେ କଟକ ମୋର ଭାଇକି ଡାକିଲି, ମୁଁ ବହୁତ ତାଙ୍କୁ ଡାକିଲି, କହିଲି କ'ଣ ମୋର ହେଇଛି, କ'ଣ ଅସୁବିଧା। ସମସ୍ତେ ମୋତେ ବହୁତ ବି କହିଲେ, ତୁ ଜଗନ୍ନାଥଙ୍କ ପାଖକୁ ବହୁତ ଯାଉଛୁ, ମାସକୁ ଥରେ ଯାଉଛି, ତୋର ପ୍ରଭୁ ବି କିଛି ଅସୁବିଧା କରିବେନି, ମହାପ୍ରଭୁ ପାଖରେ ଅଛନ୍ତି, ତୋର ଭଲ କରିଦେବେ। ମୁଁ ଯାଇଛି ମେଡ଼ିକାଲକୁ, ଯାଇ ନିଜେ ଚାଲି ଚାଲି ବି ଉଠି ଯାଇଛି କାର୍ରେ, କିଛି ମୋର ଅସୁବିଧା ବି ହେଇନି, କମ୍ ଦିନ ଭିତରେ ଭଲ ବି ହେଇଯାଇଛି, କାମ ବି କରିଯାଇଛି, ପ୍ଲାଣ୍ଟରେ ମୁଁ କାମ କରେ, ମୋର କିଛି ଅସୁବିଧା ହେଇନି। ତାପରେ ମୋର ଏତିକି ଅନୁରୋଧ, ମୁଁ ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଅନ୍ୟ କିଛି ଦେଖିବାକୁ ଚାହାନ୍ତୁ ନାହିଁ। ଓ ଏବଂ ନାଇଁ ନାଇଁ, ସେମିତି ନାହିଁ, ଆପଣ ଯାହା ଦେଖୁଛନ୍ତି ଦେଖନ୍ତୁ, ମନା ନାହିଁ, ଆପଣଙ୍କର ଅଧିକାର, ଆମେ କାହିଁକି ଚିହ୍ନ, ସେ କଥା ନୁହେଁ, ଯାହା ଦେଖୁଛନ୍ତି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଏଇଥିପାଇଁ ଟିକେ ଦେଖନ୍ତୁ, ଏ ପତିତ ପାବନଙ୍କ ମୁହଁ ଉପରେ ମୁହଁ ପଡ଼ିଗଲେ, ତାଙ୍କ ଆଖି ଉପରେ ଆଖି ପଡ଼ିଗଲେ, ବହୁତ ଶାନ୍ତି ଲାଗିବ। ଏତିକି ମୋର କହିବାର ଅଛି। ମୁଁ ବି ଗଲା ମାସ 22 ତାରିଖରେ ଆସିଥିଲି, ଅନୁଭୂତି କହି ବୋଲି ଆପଣଙ୍କ ପାଖରେ ଠିଆ ହେଇଥିଲି, କିନ୍ତୁ ମୋ ସାଙ୍ଗରେ ଗୋଟେ ପିଲା ମୋ ଆମ ଗାଁରୁ ଆସିଥିଲା, ସେ ଟିକେ ବ୍ୟସ୍ତ ହେବାରୁ ମୁଁ ଆଉ କହିପାରିଲିନି। ଏଥର ଭାବିକିରି ଆସିଥିଲି, କିନ୍ତୁ ଯେମିତି ହେଲେ ଯାହା ହେଲେ ମୁଁ ଟିକେ ଅନୁଭୂତି କହିବି, ଆପଣ ହାତରେ ଟିକେ ଭେଟ ବାଟେଇବି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା, ନା କ'ଣ କହୁଛନ୍ତି? ସାଙ୍ଗ କରିବା, ହଁ, ମୋ ସାଙ୍ଗ କରିବା, ଆପଣମାନେ ପୁଣି ଖାଆ ପିଅ କରିବେ, ଭୋଜନ କରିବେ, ଆଉ ଯାହା ସବୁ ଭକ୍ତ ଅନୁଭୂତି ଦେଖିଲେ, ତାପରେ ପୁଣି ଆମର କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଆମେ କାର୍ଯ୍ୟସୂଚୀ ମାଧ୍ୟମରେ, ପୁଣି ଶୁଣିବା ସୁନ୍ଦର ସୁଗମ ଭଜନ, ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଭାବପୂର୍ଣ୍ଣ ଭକ୍ତିମୟ ସରଳ ସାବଲୀଳ ତଲ୍ଲୀନ ହୋଇଯିବାର ଭଜନ ଆମେ ଶ୍ରବଣ କରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ହାତ ଯୋଡ଼ିକି ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦିନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ।
ଗୋମା ତାଙ୍କ ସେବା କରନ୍ତୁ। ହଁ, ମହାପ୍ରଭୁଙ୍କ ନାମ ନେବାକୁ ଆଦୌ ଭୁଲନ୍ତୁ ନାହିଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ, କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ